Praise the Lord. ପ୍ରଭୁ ଧନ୍ୟବାଦ ଦେଉଛି। ପ୍ରଭୁ ତାଙ୍କ ଅନୁଗ୍ରହରୁ ସୁଯୋଗ ଦେଇଛନ୍ତି ଆପଣଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ। କେବଳ ଲାଗେ ଥଣ୍ଡା ହେଇଛି, କହୁନି। ପ୍ରଭୁ ଧନ୍ୟବାଦ ଦେବି ଯେ ପ୍ରଭୁ ମୋର ଅଯୋଗ୍ୟକୁ ଆପଣଙ୍କ ସମ୍ମୁଖକୁ ଆଣି ତାଙ୍କ ଗୋଡ଼ରେ ଛିଡ଼ା କରିଛନ୍ତି। ଆପଣ ତାଙ୍କ ପ୍ରାର୍ଥନା କରିବେ, ଯେପରି ଭଉଣୀ ପ୍ରାର୍ଥନା କଲେ। ଆମର ଗୋଟିଏ ଲକ୍ଷ୍ୟ, ଆମର ଗୋଟିଏ ଲକ୍ଷ୍ୟ, ଆମେ ଯୁଆଡ଼େ ଯାଉ, ଯୁଆଡ଼େ କରୁ, ଯାହା କରୁ, କେବଳ ଗୋଟିଏ ଲକ୍ଷ୍ୟ ଯେ ପ୍ରଭୁ ନାମ ଉଚ୍ଚାରଣ, ସେ ଗୋଟିଏ ଆମ ଲକ୍ଷ୍ୟ। ଆଉ ଯେତେବେଳେ ମୁଁ ସୁଯୋଗ ପାଇଲି ଏଇ ବାକ୍ୟ ଦେବା ପାଇଁ, ହ୍ୟାଲୋ, ହଁ, ଯେତେବେଳେ ସୁଯୋଗ ପାଇଲି, ଯେ ମୋ ଭଉଣୀ କହିଲେ, ଏକାଭଳି ମାନେ ମୁଁ ବସିକି ଭାବିଲି ଯେ କେଉଁ ବାକ୍ୟ ମନେ ବସି ପ୍ରାର୍ଥନା କରି ପ୍ରାର୍ଥନା କରି ଆପଣ ସମସ୍ତ ଅନୁଭୂତି। ଯେତେବେଳେ ଆମେ ଗୋଟେ ସୁଯୋଗ ପାଉ, କେଉଁ ବାକ୍ୟ ଦେବି, ଆମେ ପ୍ରଭୁ ମାନୁ। ଯେତେବେଳେ ପ୍ରଭୁ ମୋତେ ଗୋଟିଏ ବାକ୍ୟ ଦେଲେ, ଯେଉଁଟାକି ଆମେ ସମସ୍ତେ ପଢ଼ିଛେ ବିଷୟ ଏବଂ ଆମର ସମସ୍ତେ ମୁଖସ୍ଥ। ପ୍ରଭୁ କହିଲେ ସେଇ ମାଥ୍ୟୁ 5 ପର୍ବ 16 ପଦ, ସେଇଠି ସେଇଟା ପାଠ କର, ସେଇ ଭିତରେ ଯାହା ତୁମେ ପ୍ରକାଶ କରିବି ସେଇଟା ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ପୂଜମାନଙ୍କୁ କହିବେ। ଆମେ ଜାଣିଛୁ ମାଥ୍ୟୁ 5 ପର୍ବ 16 ପଦରେ କ'ଣ ଲେଖା ଅଛି? ସେଇ ପ୍ରକାରେ ତୁମମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ କର, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ଏ ସମୟ ଆମେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କୁ ଯିବା, ବାକ୍ୟଟି ପରମେଶ୍ୱରଙ୍କର ଆଶୀର୍ବାଦ। Hallelujah. Praise the Lord. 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 ସତ୍ୟ ଜୀବନ୍ତ ପରାକ୍ରମୀ ପରମେଶ୍ୱର ପ୍ରଭୁ, ତୁମର ଅନୁଗ୍ରହ, ତୁମ ଦୟା ଆମେ ପ୍ରଚୁର। କେତେ ସୁନ୍ଦର ସୁଯୋଗ ସୃଷ୍ଟି କରିଛ ପ୍ରଭୁ, ଏ ବିଶ୍ରାମ ବାର ତୁମ ଚରଣକୁ ଆସି ଓ ତୁମେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ଆତ୍ମାରେ ଭରିଯାଏ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଆମ ସମସ୍ତଙ୍କୁ ଦୟା କର, ପ୍ରତି ଜଣଙ୍କୁ ସ୍ପର୍ଶ କର, ପ୍ରତି ଜଣ ଆତ୍ମାଙ୍କ ଅବଗାନରେ ଭରି ଦିଅ, ଯେପରି ଆମେ ସମସ୍ତେ ଓ ଶୁଣୁ ଶୁଣୁ ଆଉ ଆତ୍ମାରେ ଭରିଯିବା ପ୍ରଭୁ, ଏବଂ ଯୁଆଡ଼େ ଯିବା ତୁମେ ପ୍ରଚୁର ପରିମାଣରେ ଗୌରବର କାରଣ କର। କେବଳ ଆମେ ନୁହେଁ ପ୍ରଭୁ, ଆମ ଯେତେ ପ୍ରିୟ ଭାଇ ଭଉଣୀ ମାନେ ଭିନ୍ନ ଭିନ୍ନ ସ୍ଥାନ ଏକାଠି ଅଛନ୍ତି, ଯେତେ ଯେ ତୁମର ନାମରେ ବାକ୍ୟ ପରମେଶ୍ୱରଙ୍କ ସବୁଠି ପ୍ରଭୁ, ପ୍ରତି ଜାଗାରେ ତୁମ ଆତ୍ମାଙ୍କ ପ୍ରବେଶ ପ୍ରଦାନ କର। ପ୍ରତି ଜାଗାରେ ତୁମ ଦାସ ଦାସୀମାନଙ୍କ ଆତ୍ମାରେ ପୂର୍ଣ୍ଣ କରି ଆଗେଇ ନିଅ ପ୍ରଭୁ, ଆଗେଇ ନିଅ ପ୍ରଭୁ। କେବଳ ତୁମ ନାମ ଉଚିତ। ପ୍ରାର୍ଥନା ଶୁଣ, ଧନ୍ୟବାଦ ଅଛି, ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏଇ ପଦଟା ପଢ଼ୁଥିଲି, ଯେତେବେଳେ ମୋର ଗୋଟେ ଗୀତ ମନେ ପଡ଼ିଲା। ଆପଣ ଘଣ୍ଟା ଆଜି ଭଲ ନାହିଁ, ଗାଇବା ଚେଷ୍ଟା କରିବି ଗାଇବା ପାଇଁ। ଆମେ ଜାଣିଛୁ ଜଗତ ଆଗରେ, ଆମେ ଜାଣିଛୁ ନା, ଜଗତ ଆଗରେ ଜୀବନ ଆମର ଖୋଲାଛି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର ଖୋଲାଛି ପ୍ରଭୁଙ୍କର। ସଭିଏ ପଢ଼ିବେ, ସଭିଏ ଦେଖିବେ, ସଭିଏ ପଢ଼ିବେ, ସଭିଏ ଦେଖିବେ, ସେ ପ୍ରେମ କେଡ଼େ ଗଭୀର, ସେ ପ୍ରେମ କେଡ଼େ ଗଭୀର, ସେ ପ୍ରେମ କେଡ଼େ ଗଭୀର। Praise the Lord. Praise the Lord. ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ସୁନ୍ଦର ସୃଷ୍ଟି କରିଛନ୍ତି, ତାଙ୍କର ସୁଯୋଗ ଦେଇଛନ୍ତି ତାଙ୍କ ଗୌରବ, ମହିମା, ପ୍ରଶଂସା ଛିଡ଼ାଇବା ପାଇଁ। ଆଉ ଯେପରି କହିଲି, ବାକ୍ୟ ଯେମିତି ଭାବୁଥିଲି, ପ୍ରଭୁ ଧୀରେ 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 ସୁନ୍ଦର ସୁନ୍ଦର ବିଷୟ ଟିକେ ପ୍ରକାଶ, ଯୋଉଟାକି ମୁଁ ଟିକେ ନୋଟ୍ ବି କରିଛି ଏବଂ ଆମ ସମସ୍ତଙ୍କ ନିଷ୍ଠା ନିମନ୍ତେ ତାହା ପ୍ରକାଶ। ଏଇ ପଦଟି ଯେତେବେଳେ ପଢ଼େ, ସବୁବେଳେ ଗୋଟେ ଆହ୍ୱାନ ଭଳିଆ ଲାଗେ, ଗୋଟେ ଆମ ପାଇଁ ଗୋଟେ ଯେମିତି ଚ୍ୟାଲେଞ୍ଜ। ପ୍ରଭୁ କହୁଛନ୍ତି ସେଇ ପ୍ରକାରେ, ସେଇ ପ୍ରକାରେ, let your light so shine, ସେଇ ପ୍ରକାରେ ତୁମମାନଙ୍କ ଆଲୋକ ଲୋକ ମଧ୍ୟ ପ୍ରକାଶ ପାଉ, ଯେପରି ସେମାନେ କ'ଣ କରିବେ? ସେମାନେ ତୁମଙ୍କ ସତ୍କର୍ମ ଦେଖି ତୁମଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା। ମୁଁ ଭାବୁଥିଲି, ଯେତେବେଳେ ଏଇ ସମସ୍ତ ବିଷୟରେ ପ୍ରଭୁ କହିଲେ, ତା ପୂର୍ବରୁ ପ୍ରଭୁ ସୁନ୍ଦର ଭାବରେ ଉପମା ଦେଇଛନ୍ତି ଯେ କୋଉଭଳି ପ୍ରକାର, ସେଇ ପ୍ରକାରେ କଣ କଣ ଏକ୍ସାମ୍ପଲ ଆମେ ସମସ୍ତେ ଜାଣିଛୁ। ସମସ୍ତେ କଣ କରି ଏତେ ସୁନ୍ଦର ଏକ୍ସାମ୍ପଲ ଦେଇଛନ୍ତି। ପ୍ରଥମ, ଆମମାନଙ୍କ ଜୀବନ ଲବଣ ଭଳିଆ ହବ, ନୁହେଁ? ଲେଖା ହେଇଛି, ତୁମମାନଙ୍କ ଜୀବନ ଲବଣ ହଉ। କିନ୍ତୁ ତାପରେ ପ୍ରଭୁ ଗୋଟେ ୱାର୍ଣ୍ଣିଂ ଦେଇଛନ୍ତି ଯେ କଣ? ଲବଣ ତ ହବ, ମାନେ ଜଗତର ଲବଣ, କିନ୍ତୁ ଯଦି ଲବଣ ସ୍ୱାଦବିହୀନ ହୁଏ, ତାହେଲେ କଣ ଲାଭ, ନୁହେଁ? ପ୍ରଭୁ ସମସ୍ତ ବିଷୟ କହିଲେ ଏବଂ ତା ସେଇ ପ୍ରକାର ତମେ କୋଉଭଳି ପ୍ରକାରେ ତମେ ସମସ୍ତେ ମୋର ପିଲାମାନେ ଜଗତକୁ ଯିବ, ଯୋଉଠି ଯୋଉଠି ଅଛ କାମ କରିବ, ଯୁଆଡେ ଯିବ ଠିଆ ହବ, କିନ୍ତୁ ମୋର ଗୌରବର ଜୀବନ୍ତ ସାକ୍ଷୀ ଛିଡା ହବ। ସେଇପାଇଁ ପ୍ରଥମେ ହିସାବ କଣ? ଲବଣ। ଲବଣ କଣ କରେ ମୋର ପ୍ରିୟ ଭାଇମାନେ? ଲବଣ ସ୍ୱାଦଯୁକ୍ତ କରେ। ଆଉ କଣ କରେ? ସଂରକ୍ଷଣ ବି କରେ, ପ୍ରିଜର୍ଭ କରେ, ପ୍ରିଜର୍ଭେଟିଭ କରେ। ଆଜି ପ୍ରଭୁ ପଚାରୁଛନ୍ତି, ସେଇ ପ୍ରକାରେ ତୁ କଣ ଆଜି ମୋ ସମସ୍ତଙ୍କ ଆଗରେ ଆଜି ଲବଣ ଭଳି ହେଇଛୁ? ଦ୍ୱିତୀୟ ବିଷୟ ପ୍ରଭୁ କହିଲେ କଣ? ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ନପାରେ। ପ୍ରପର ଯଦି ମନେକର ଆମେ ଏଇଠି ଗୋଟେ ପାଖରେ ଗୋଟେ କଣ ଜିନିଷ ତିଆରି କରିଦେଲୁ, କଣ ଲୁଚି ଯାଇପାରେ। ଗୋଟେ ଗୋଟେ ଛୋଟ ଗୋଟେ ଘର ଅଛି, ତା ଆଗରେ ଗୋଟେ ବଡ ଘର ହେଇଗଲା, ଲୁଚିଯିବ। କିନ୍ତୁ ମୋ ପ୍ରିୟ ଭାଇମାନେ, ପ୍ରଭୁ କେତେ ସୁନ୍ଦର ଏକ୍ସାମ୍ପଲ ଦଉଛନ୍ତି ଯେ ଲବଣ ଭଳିଆ ହବୁ ଏବଂ ତାପରେ ଆଉ ଗୋଟେ କଣ କହୁଛନ୍ତି ଯେ ପର୍ବତ ଉପରେ ସ୍ଥାପିତ ନଗର କେବେ ଗୁପ୍ତ ହେଇପାରିବନି, କେବେ ବି ନାହିଁ। ମୋର ମନ ଅଛି ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ମୁଁ ଥିଲି କୋରାପୁଟରେ ଥିଲି, କୋରାପୁଟରେ ପ୍ରାୟ ଥୋଡ଼ାଏ ବର୍ଷ ସେଠି କାମ କଲି। ଆଉ ସେଠି ପ୍ରାୟ ଟିକେ ପାହାଡ଼ ଚଢ଼େ, କାହିଁକିନା କାମ ବି ଥାଏ, ଭିନ୍ନ ଭିନ୍ନ କାମରେ ଯାଏ। ପାହାଡ଼ ଉପରୁ ଚାଲିଗଲା ପରେ ସମସ୍ତେ ଆମକୁ ଦେଖିପାରିବ ଏବଂ ଆମେ ସମସ୍ତଙ୍କୁ ଦେଖିପାରିବୁନି। ପାହାଡ଼ ଉପରେ ଯାଉଥିଲେ, ପର୍ବତ ଉପରେ ପୁରା ଉଞ୍ଚ ସ୍ଥାନରେ ଆଜି ଆମେ ଏଇଠି ଛିଡ଼ା ହବୁ। ସେଇପାଇଁ ପ୍ରଭୁ କହୁଛନ୍ତି ଯେ ତୋର ଜୀବନ ଆଜି ସେଇ ପର୍ବତ ଉପରେ ସ୍ଥାପିତ ନଗର ଭଳିଆ ହେଇଛି। ଯଦି ପର୍ବତ ଉପରେ ସ୍ଥାପିତ ହବ, କେବେ ବି ନଗର ଗୁପ୍ତ ରହିପାରିବ, ଯେତେ ଯାହା ଚେଷ୍ଟା କଲେ। ଆମେ ଜାଣିଛୁ ଯେ ବିଭିନ୍ନ ଦେଶମାନଙ୍କରେ ଜାଣି ଜାଣି କଣ କରେ, ପାହାଡ଼ ଉପରେ ବିଭିନ୍ନ ଭିନ୍ନ ବିଷୟ ତିଆରି କରନ୍ତି। ଯେ ଦୂରରେ ଗଲା ମାନେ କଣ, ଯଦି ଆମେ ପହଞ୍ଚାଉଛେ ଟାଉନରେ, ଆଚ୍ଛା ଯୋଉ ଏଇ ଦେଖା ଦେଖା, ସେଟା ଦେଖା ଦେଖା, ତା ମାନେ ସେଇଠି ସେ ସ୍ଥାପିତ। ଯୋଉଥିପାଇଁ କି କଣ, ଯୋଉଥିପାଇଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ପ୍ରଭୁ ଆଗରୁ ଆହ୍ୱାନ ଦଉଛନ୍ତି ଯେ ମୋର ପିଲାମାନେ, ତମମାନଙ୍କ ସମସ୍ତଙ୍କ ଜୀବନ ଆଜି କଣ ସେ ପର୍ବତ ହେଇଛି? ଆଜି କଣ ତମେ ସମସ୍ତେ ମୋର ସେ ଉଚ୍ଚ ଆହ୍ୱାନରେ ତମ ଚ୍ୟାଲେଞ୍ଜ ହେଇଛି କି? ଉଚ୍ଚ ଆହ୍ୱାନରେ ଆଗେଇ ଆସିଛ କି? ତୁମର ଜୀବନ ସେଇ ଉଚ୍ଚ ସାକ୍ଷ୍ୟ ସ୍ଥାପନ କରିଛି? ଏବଂ ତାପରେ ବିଭିନ୍ନ ଆଗରୁ ସୁନ୍ଦର ଏକ୍ସାମ୍ପଲ ପ୍ରଭୁ ଦଉଛନ୍ତି। କଣ ସେ ଏକ୍ସାମ୍ପଲ ଆମେ ଜାଣିଛୁ। କୋଉଟା? ଦୀପ ରୁଖ ଆଉ କୋଉଠି ରଖାଯାଏ? ଦୀପ ରୁଖ, ଆମ ଯୋଉ ଦୀପଟା କୋଉଠି ରଖୁ? ଦୀପ ରୁଖ ଉପରେ ନା ଦୀପ ତଳେ? ଦୀପ ରୁଖ ଉପରେ। ଲୋକ ଲେଖା ଲେଖା ଅଛି, ଲୋକମାନେ ଦୀପକୁ ଦୀପ ରୁଖ ଉପରେ ରଖନ୍ତି। ତା ଅର୍ଥ କଣ ପ୍ରିୟ ଭାଇମାନେ? ଦିଟା ବିଷୟ କହିଲେ, ଆମ ଆହ୍ୱାନ ଦେଲେ। ଆଜି କଣ, ଆଜି ମୋର ପିଲାମାନେ ତମେ ଲବଣ ଭଳିଆ ହେଇପାରୁଛ କି? ଆଜି କଣ ତମ ଜୀବନ ମୋର ସେ ଆହ୍ୱାନର ଯୋଉ ଉଚ୍ଚ ଆହ୍ୱାନର ଆଦର୍ଶକୁ ପ୍ରତିପାଦିତ କରିପାରୁଛି କି? ଏବଂ ତାପରେ ଥାର୍ଡ ବିଷୟ କହୁଛନ୍ତି, ତମର ସୁନ୍ଦର ଜୀବନ ନିମନ୍ତେ ଲୋକମାନେ ତମକୁ କେମିତି ଦେଖନ୍ତି? ଦୀପକୁ କଣ କରାଯାଏ? ଦୀପ ରୁଖ ଉପରେ ରଖାଯାଏ। ଆଜି ମୋ ପ୍ରିୟ ଭାଇ, ବଡ ଆହ୍ୱାନ ଯେ ହଉଛି କଣ? ଲୋକମାନେ ଆମକୁ ଅନାନ୍ତି, ଆମ ସହିତ ମିଶନ୍ତି, ସେମାନେ, ହଁ, ଏଇ ଖ୍ରୀଷ୍ଟୀୟ ଭାଇ ଭଉଣୀ, ଏଇ ଭାଇ ଭଉଣୀ, ସେମାନଙ୍କ ଜୀବନ ଅଲଗା, ଆମେ ସେମାନଙ୍କୁ ଅଲଗା ଭାବରେ ଦେଖୁ। ଯଦି କୌଣସି ବିଷୟ ଦରକାର ହୁଏ, ଆମେ ତାଙ୍କ ପାଖକୁ ଦୌଡ଼ିଯାଏ, କାରଣ ତାଙ୍କ ଜୀବନରେ ଆମେ ଖ୍ରୀଷ୍ଟଙ୍କୁ ଦେଖୁ, ତାଙ୍କ ଜୀବନ ପ୍ରଭୁ ସିଂ ଦେଖୁ, ତାଙ୍କ ପ୍ରତି ଆଚରଣରେ ଆପଣ କରନ୍ତି ସବୁବେଳେ ପ୍ରଭୁଙ୍କର ଆଲୋକ ପ୍ରକାଶ। ଯୋଉଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ଭାବେ ସୁନ୍ଦର ଭାବେ ପ୍ରଭୁ କହିଲେ, ସେଇ ପ୍ରକାରେ ତୁମଙ୍କ ଆଲୋକ ଲୋକମାନଙ୍କ ପ୍ରକାଶ କରିବେ। ଆଜି ତା ଆଉ ଟିକେ ଆଗେଇବା ଆମେ। କିନ୍ତୁ ଯେତେବେଳେ ଏଇ ଲବଣ, ପର୍ବତ ସ୍ଥାପିତ ନଗର ଏବଂ ତାପରେ ଦୀପରୁ ଆମେ କଲୁ, ସେତେବେଳକୁ ପ୍ରଶ୍ନ ଉଠେ। ଆମେ ଯଦି ପ୍ରଶ୍ନ କରିବା, ପ୍ରଭୁ, ଆଜି ମୋର ଜୀବନ ଆଜି ସ୍ୱାଦପୂର୍ଣ୍ଣ ନା ସ୍ୱାଦହୀନ? ଆମେ ଯଦି ପଚାରିବା, ଆମ ପ୍ରଭୁ ଯୀଶୁଙ୍କୁ ପାଇଛୁ, ଆଜି ଆମ ପ୍ରଭୁଙ୍କ ପରିଚୟ ପାଇଛୁ। ପ୍ରଭୁ ଯୀଶୁଙ୍କ ପାଇଁ କାର୍ଯ୍ୟ କରୁଛୁ, ପ୍ରଭୁ ବାକ୍ୟ ପଢୁଛୁ, ପ୍ରଭୁ ଆଜ୍ଞା ବହୁଛୁ, କିନ୍ତୁ ପ୍ରଭୁ ପ୍ରଶ୍ନ କରୁଛନ୍ତି ମୋର ପିଲାମାନେ, ଆଜି ତୁମ ସମସ୍ତ ଜୀବନ ଆଜି ସ୍ୱାଦହୀନ ନା ସ୍ୱାଦପୂର୍ଣ୍ଣ? ଯଦି ଲବଣ ନ ପଡେ, ଯେତେ ଯାହା ପକେଇଲେ ବି ଆମେ କଣ ତରକାରୀ ଖାଇଲା ବେଳକୁ ଆମେ କହୁ ନା ଆମ ଲୁଣ ପଡୁନି, ନୁହେଁ? ଯେତେ ଯାହା ସେ ଯେ କିସମିସ ଯାହା ବି ପକେଇଲେ ବି ଆମେ କହୁ ନାଇଁ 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 ଟିକେ ମୁଁ ଲୁଣ ହେଇଯିବ, ଟିକେ ଲୁଣ। ମାନେ ଲୁଣ ଗୋଟେ ଛୋଟିଆ ଜିନିଷ, ଗୋଟେ ଶସ୍ତା ଜିନିଷ, କିନ୍ତୁ ତାର ଭୂମିକା ଦେଖନ୍ତୁ କେତେ। ସେଇ ପାଇଁ ପ୍ରଭୁ ଆଜି ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ କଣ ଆଜି ମୋର ଜୀବନ କିଭଳି ସ୍ୱାଦପୂର୍ଣ୍ଣ ନା ସ୍ୱାଦହୀନ? ଯଦି ସ୍ୱାଦହୀନ, ଯଦି ପ୍ରଭୁ ଫଳ ଫଳି ପାରୁନି, ତାହେଲେ ଆମ ଆଗରେ ବଡ ଚ୍ୟାଲେଞ୍ଜ ଯେ ଆମେ ସ୍ୱାଦପୂର୍ଣ୍ଣ ହବା। ଆଉ ସ୍ୱାଦପୂର୍ଣ୍ଣ କେମିତି ହେଇପାରିବା? ସେଇ ଖ୍ରୀଷ୍ଟ ରୂପ ଲବଣ ଆମ ଜୀବନରେ। ଦେଖି ସେବେ କେତେ ସୁନ୍ଦର ଭିନ୍ନ ଭିନ୍ନ ଜାଗାରେ କେତେ ସୁନ୍ଦର ଲେଖା ହେଇଛି, କେତେ ସୁନ୍ଦର। ସେ ଲୋକମାନେ କଣ କଲେ? ଫାରୁସୀ ମାନେ କହିଲେ ନା ପ୍ରଭୁ ସେଇ କାମ କରୁଛନ୍ତି, ଆମେ ତାଙ୍କର ଛିଦ୍ର ବାହାର କଲେ, ଯେମିତି ହେଲେ ଛିଦ୍ର ବାହାର କରିବା। ଲୋକମାନଙ୍କୁ ପଠେଇଲେ, ଲୋକମାନେ ତା ସହ କଥାବାର୍ତ୍ତା କଲେ, ତାପରେ ସେମାନେ ଫେରି ଆସିଲେ। କିନ୍ତୁ ସେଇ ଭାଇ ମାନେ କଣ, ସେଇ ଲୋକମାନେ କଣ କହିଲେ? ଫାରୁସୀ ମାନେ ଯୋଉ ପଠେଇଥିଲେ ସେମାନେ କହିଲେ ସେ ଭଳି ସେ ବ୍ୟକ୍ତି ଯେଭଳି କଥା କହନ୍ତି ଆମେ କାଠୁ ଶୁଣିପାରିବୁ। କେତେ ସୁନ୍ଦର ସାକ୍ଷୀ, କେତେ ସୁନ୍ଦର। ମୁଁ ବେଳେ ପିଲାମାନେ ମୋର ପ୍ରିୟ ଭାଇ ଭଉଣୀମାନେ ଯେତେବେଳେ ବସି ଭାବେ, ଆପଣମାନେ ଭାବନ୍ତୁ ଆମେ ସମସ୍ତେ ଗୋଟେ ପରିବାର, ବେଳେ ଆମ କଥା ବି ଅନ୍ୟମାନଙ୍କୁ କଷ୍ଟ ଦେଇପାରେ। ଆଜି ଆମ କଥା, ଆମ ଚାଲିଚଳନ, ଆମ ଭାବଭଙ୍ଗୀ ସମସ୍ତ ବିଷୟ ପ୍ରଭୁ ଗୌରବିତ ହେଉଛି ନା ହେଇପାରେ। ବେଳେ ବେଳେ ଆମ କଥା ଚାଲେ ଆମେ ଅହଙ୍କାର ପ୍ରକାଶ ପାଏ, ହେଇପାରେ ସେଟା ଆମର ସାଟିସ୍ଫାକ୍ସନ ପାଇଁ। କିନ୍ତୁ ମୋର ପ୍ରିୟ ଭଉଣୀ, ଆମେ ସମସ୍ତେ ମନେ ରଖିବା, ଯଦି ଆମ ଆଚରଣ ଅନ୍ୟର ନିଷ୍ଠା ନ ଜନ୍ମିଲା ତାହେଲେ ଲାଭ କଣ ଅଛି? କେତେ ସୁନ୍ଦର ଲେଖା ହେଇଛି ଯେ ମୋର ପିଲାମାନେ ତମେ ଆକାଶର ତାରା ଭଳି ଉଜ୍ଜଳ ହବ। କିନ୍ତୁ ମୋର ଭାଇ ଭଉଣୀମାନେ ମନେ ରଖିଥିବେ ଯେ ଆକାଶର ତାରା କେବଳ ତାରା ସେ ରହେନି, ଆକାଶର ତାରା କଣ କରେ? ଅନ୍ଧକାର ରାତ୍ରିରେ ଟ୍ରାଭେଲର ମାନଙ୍କୁ ଗାଇଡ କରେ। ମୋର ମନ ଅଛି ମୋର ପ୍ରିୟ ଭାଇମାନେ, ଯେତେବେଳେ ମୁଁ ଯାଇଥିଲି ଯେତେବେଳେ ରାଜସ୍ଥାନ, ଯେତେବେଳେ କଣ ଡେଜର୍ଟ, ସେଠି ମରୁଭୂମି ଅଛି। ଆଉ ମରୁଭୂମିରେ କଣ ହେଇଛି, ଆପଣ ପୁରା ଗୋଟେ ସମୁଦ୍ର ଭଳିଆ ଦିଶିବ। ତଫାତଟା ଏତିକା, ଏଠି ସମୁଦ୍ର ପାଣି, କିନ୍ତୁ ମରୁଭୂମିରେ ରହୁଛି ବାଲି ଖାଲି, ହେଲା ତା କିନ୍ତୁ ପାହାଡ଼ ଭଳିଆ, ପାହାଡ଼ ଭଳିଆ, ପାହାଡ଼ ଭଳିଆ। ଏବଂ ଯେତେବେଳେ ମୁଁ ଅନଉଥିଲି ପୁରା ତାରା, ବେଳେବେଳେ ମନ ହେଲା ଆରେ ସତରେ ଏ ଅନ୍ଧକାର ଭିତରେ ଯଦି କୋଉଠି ବାଟ ହଜିଗଲା ତାହେଲେ ସେ କେମିତି କରିବ? ସେଇ ତାରାକୁ ଦେଖିକିରି ସେ କଣ କରେ? ବାଟ ପାଏ। ତେଣୁ ଆମେ ଖାଲି ସାଇନିଂ ଷ୍ଟାର ହବନି, ଆମେ ବେଳେବେଳେ କଣ କରୁ ପ୍ରିୟ ଭାଇ, ଆମେ ସମସ୍ତେ ସ୍ୱୀକାର କରିବା, ଆମେ ବେଳେ ବହୁତ ଜୀବନରେ ଭଲ ବିଷୟ କରୁ, ଭଲ ଆଚିଭ୍ କରୁ, କିନ୍ତୁ ବେଳେବେଳେ ଆମର ନିଜ ସ୍ୱାର୍ଥ ଥାଏ। କିନ୍ତୁ ମନେ ରଖିବା ପ୍ରିୟ ଭାଇମାନେ, ପ୍ରଭୁ ଯାହା ଆଜି କରିଛନ୍ତି କେବଳ ତାଙ୍କ ଅନୁଗ୍ରହ ନେଇଛୁ, ତାଙ୍କ ଅନୁଗ୍ରହ ଆମେ ଯାହା ହେଇଛୁ ସବୁ ତାଙ୍କ ଅନୁଗ୍ରହ। କିନ୍ତୁ ପ୍ରଭୁ ଗୋଟେ ବି ଚାହାନ୍ତି, ହେ ମୋର ପୁଅ, ହେ ମୋର ଝିଅ, ହେ ମୋର ଭାଇ, ମୋର ଭଉଣୀ, ତତେ ମୁଁ ଏତେ ଆଶୀର୍ବାଦ କରିଛି, ତୁ କଣ ଆଜି ଅନ୍ୟର ନିଷ୍ଠାର କାରଣ ହେଇପାରୁଛୁ କି? ତେଣୁ ପ୍ରଥମ ପ୍ରଶ୍ନ, ମୋ ଜୀବନ ଆଜି ସ୍ୱାଦହୀନ ନା ସ୍ୱାଦହୀନ? ଦ୍ୱିତୀୟ ବିଷୟ, ସେ ଏକ୍ସାମ୍ପଲ ପ୍ରଭୁ କଣ ଦେଲେ କେତେ ସୁନ୍ଦର। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ, କେହି ଗୁପ୍ତ କରିପାରିବନି। ତେଣୁ ସେଇପାଇଁ ପ୍ରଭୁ ଆଜି ପ୍ରଶ୍ନ କରୁଛନ୍ତି ଆମ ସମସ୍ତଙ୍କୁ, ଆଜି ମୋର ଜୀବନ ପ୍ରଭୁଙ୍କର ଉଚ୍ଚତର ଆହ୍ୱାନକୁ ପ୍ରତିଷ୍ଠା କରୁଛି। ଆଜି ମୋ ଜୀବନ ଦେଖି ଲୋକମାନେ କହୁଛନ୍ତି ନାଇଁ ନାଇଁ ଏ ଭାଇ ତାଙ୍କ ଜୀବନର କଲିଂ, ତାର କଥାବାର୍ତ୍ତା, ତାଙ୍କର ଆହ୍ୱାନ ଅଲଗା ପ୍ରକାର, ସେ ପ୍ରଭୁଙ୍କ ଏବେ ଅଲଗା ପ୍ରକାର ୟୁଜ୍ ହେଉଛନ୍ତି, ସେ ଆତ୍ମାରେ ଏକଦମ ଅଧିଷ୍ଠିତ, ଆତ୍ମାରେ ପୂର୍ଣ୍ଣ, ଏକଦମ ନିଆଁରେ ଜଳୁଛନ୍ତି। ଯେମିତି ପୁଣି କେତେ ସୁନ୍ଦର ପ୍ରାର୍ଥନା କଲେ, ବାସ୍ତବିକ ପ୍ରଭୁଙ୍କର ସାହାଯ୍ୟ ବିନୁ, ପ୍ରଭୁଙ୍କର ଅନୁଗ୍ରହ ବିନୁ ଆମେ କିଛି କରିପାରିବୁନି। କିନ୍ତୁ ମୋ ପ୍ରିୟ ଭାଇ, ଆମେ କେବଳ ଜୀବନ ପ୍ରଭୁଙ୍କ ଅନୁଗ୍ରହ ପାଇଁ ତାହା ନୁହେଁ, ଆମେ ଅନ୍ୟମାନଙ୍କ ଆଗରେ ସେ ଉଚ୍ଚତର ଆହ୍ୱାନଙ୍କର ପ୍ରତିଷ୍ଠା କରିବା। ଅନ୍ୟମାନେ ଆମ ଜୀବନ ନା ନା ପ୍ରକୃତରେ ଭାଇ ଭଉଣୀ, ଏଇ ଭଉଣୀ କେତେ ସୁନ୍ଦର ଆହ୍ୱାନରେ ସେ ଆହ୍ୱାନ ଦେଇଛନ୍ତି। ସେଇଟା କେତେ ସୁନ୍ଦର ଲେଖା ହେଲା, କଣ ମୋ ପ୍ରିୟ ଭାଇ ଲେଖା ହେଇଛି, ଯେଉଁ ଆହ୍ୱାନରେ ଆହୁତ ହୋଇଛୁ ସେଇ ଆହ୍ୱାନର ଯୋଗ୍ୟ ଆଚରଣ କରିବା। ବେଳେବେଳେ ପ୍ରଶ୍ନ ଉଠେ, ମୁଁ ନିଜକୁ ପଚାରେ, ପ୍ରଭୁ ହଁ ମୁଁ ଆହ୍ୱାନରେ ଆହୁତ ହୋଇଛି, କିନ୍ତୁ ସେ ଆହ୍ୱାନର ଯୋଗ୍ୟ ଆଚରଣ କରିପାରୁନି। ଏପଟେ ମୋ ଜୀବନ କେତେ ବିଷୟ ଅଛି, ତୁମେ ଭଲ ପାଅନି। ହେ ପ୍ରଭୁ ତୁମେ ମୋତେ ତୁମ ରକ୍ତରେ ପରିଷ୍କାର କର, ତୁମ ସବୁ ସମ୍ପୂର୍ଣ୍ଣ ଧୋଇ ଦିଅ ପ୍ରଭୁ, ଯେ ତୁମେ ଯୋଉ ଆହ୍ୱାନରେ ଆହୁତ ହୋଇଛ, ଆହୁତ କରିଛ ମୋତେ, ସେଇ ଆହ୍ୱାନରେ ମୁଁ କଣ କରିବି, ଗମନ କରିପାରିବି, ଆଗେଇ ପାରିବି। ଦ୍ୱିତୀୟ ବିଷୟ, ତୃତୀୟ ବିଷୟ ଭାରି ସୁନ୍ଦର ବିଷୟ, ଆଜି ମୋର ଜୀବନର କଥାବାର୍ତ୍ତା ଓ ଆଚରଣ ପ୍ରଭୁଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିଛି। ଏଇ ପଦ ପଢ଼ିଲେ ମୋ ଭାଇ ଆପଣ ବହୁତ ଗର୍ବ। କେତେ ସୁନ୍ଦର ଲେଖାଯାଏ, ସେଇ ପ୍ରକାରେ ତୁମମାନଙ୍କ ଆଲୋକ ଲୋକମାନେ ଯେପରି ସେମାନଙ୍କର କ'ଣ କରିବେ? ସତ୍କର୍ମ ଦେଖି ତୁମଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଗୋଟେ ଭାବେ ଆଜି କାଲି ବସି ଭାବୁଥିଲି, ରାତିରେ ବସିଥିଲି, ପ୍ରଭୁ ମୋ ଜୀବନ ଆଚରଣ, ମୋର ଉଚ୍ଚାରଣ, ମୋ କଥାବାର୍ତ୍ତା, ମୋ ଜୀବନ ଶୈଳୀ, ମୋର ଭାବଭଙ୍ଗୀ ଆଜି ପ୍ରଭୁ ତୁମକୁ ପ୍ରକାଶ କରୁଛି। ଆଜି ମୋ ଜୀବନରେ ଲୋକମାନେ ପ୍ରଭୁକୁ ଦେଖନ୍ତି। ଗୋଟେ ସୁନ୍ଦର ଗୋଟେ ସତ ଘଟଣା ଥିବ ଭାଇ ଭଉଣୀ ମାନେ। ମୋର ଗୋଟେ ବଡ଼ ଭାଇ ମୋତେ ଏଇଟା କହୁଥିଲେ, ଗୋଟେ ଗାଁରେ ଗୋଟେ ଯୁବା ପୁଅ ଥିଲେ ଏବଂ ସେ ଯୁବା ପୁଅ ଖ୍ରୀଷ୍ଟିଆନ ପୁଅ। ସେ କ'ଣ କରନ୍ତି, ଟିକେ 4ଟା 5ଟା ବେଳେ ଆସିକି ଛକ ଆଡ଼େ ବୁଲିକି ଯିବେ, ୟା ସାଙ୍ଗେ ତା ସାଙ୍ଗେ କଥାବାର୍ତ୍ତା ହେବେ। ହେ ଆଉ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଯାଉ କେମିତି ଅଛୁ ରେ, ଆରେ କେମିତି ଅଛୁ, ସବୁବେଳେ ସେ ଯୁବା ବିଷୟରେ ପଚାରନ୍ତି ଏବଂ ସେ ଯୁବା ଆସିକି ବୁଲିକି ଚାଲିଯାଆନ୍ତି। ତାପରେ ମୋର ପ୍ରିୟ ଭାଇ ମାନେ, ସେ ଯୁବା କିଛି ଦିନ ହେଲା ଆସିଲେ, ଲୋକମାନେ ବ୍ୟସ୍ତ ହେଇଗଲେ। ଆରେ ସେ ଭାଇକୁ, ସେ ଭଉଣୀକୁ ଆମେ ନ ଦେଖିଲେ ସେ ଭାଇ ନଥିଲା, ବ୍ୟସ୍ତ ହେଉଛି, ଆରେ ସେ କୁଆଡ଼େ ଗଲେ, ଭାଇ କାହିଁ ଆସୁନାହାନ୍ତି। ଯେତେବେଳେ ଆମେ ଜଣକୁ ଭଲ ପାଉ ସେତେବେଳେ କ'ଣ ହୁଏ, ସେ ନ ଆସିଲେ ଭଲ ଲାଗେ ନା, ଏ ତୁ ଆସୁ ତ ନ ତୁ ନ ଆସିଲେ ଭଲ ଲାଗେ। ଆମେ ସବୁବେଳେ ଏଇଟା ଆମର ଅନୁଭୂତି ଥିବ। ସେମିତି ହେଇପାରେ ସେ ଭାଇ ସେମାନେ ବହୁତ ଖୁସି, ସରି, କିନ୍ତୁ ସେ ଭାଇ ବହୁତ ଦିନ ଆସିଲେ। ତାପରେ ଏମାନେ କୌତୂହଳ ବଶତଃ କେତେ ଜଣ ପଚାରିଲେ, ଆଚ୍ଛା ସେ ଯୋଉ ଯୁବା ଭାଇ ଏକା ଆସୁଥିଲେ, ସେ ଯୁବା ଭାଇ ଆସୁନାହାନ୍ତି, କ'ଣ ହେଲା ତାଙ୍କର, କ'ଣ ହେଲା? ଆପଣ ତାକୁ ପଚାରିଲେ ଏବଂ ତାପରେ ମୋ ପ୍ରିୟ ଭାଇମାନେ ଦୁଃଖର ସହିତ ସେମାନେ କହିବାକୁ ଚାହିଁଲେ, ସେ ମୋ ଭାଇ କହୁଥିଲେ ଏଇଟା ସତ ଘଟଣା। ସେମାନେ ଖବର ପାଇଲେ ସେ ଯେ ଯୁବା ଭାଇ ସେ ଆଉ ନାହାନ୍ତି, ସେ ପ୍ରଭୁ ଡାକରା ପାଇ ସେ ଲୋକଙ୍କ ମନ ଦୁଃଖ ହେଲା ଏବଂ ମନ ଦୁଃଖ ହେଇକିରି ପ୍ରିୟ ପ୍ରାୟ ମାନେ ଜାଣିଛନ୍ତି ସେମାନେ କ'ଣ କହିଲେ? ସେଇ ପାଇଁ ମୁଁ ଏକ୍ଜାମ୍ପଲଟା ଦଉଛି। ସେମାନେ କହିଲେ ଏ ବାଟରେ ପ୍ରଭୁ ଯୀଶୁ ଆସିବେ। କି ଉଜ୍ଜଳ, କି ଉଚ୍ଚ ସାକ୍ଷ୍ୟ। ସେମାନେ ସେଇ ଯୁବା ମୋର ଚାଲିଗଲେ, କିନ୍ତୁ ଯୁବା ଆସୁନାହାନ୍ତି ବୋଲି ସେ ତାଙ୍କର ସେ ଯୁବା ଜୀବନରେ ପ୍ରଭୁ ଯୀଶୁଙ୍କୁ ଏମିତି ଦେଖିଥିଲେ ଯେ ଲୋକମାନେ, ବାହାର ଲୋକମାନେ ଯେ ପ୍ରଭୁକୁ ଜାଣିନାହାନ୍ତି, ବିଜାତି, ସେମାନେ କହୁଛନ୍ତି ଏ ବାଟରେ ପ୍ରଭୁ ଯୀଶୁ ଆସିବେ। ଭାବିଲେ କି ଆଶ୍ଚର୍ଯ୍ୟ ଆଦର୍ଶ। ମୁଁ ସେଇଟା ଭାଇ କହିଥିଲେ, ମୋ ଖାଲି ମନେ ପଡ଼ିଲା। ମୁଁ ନିଜେ ନିଜେ ପଚାରିଥିଲି, ଯଦି ଆମେ ଯଦି କେତେ କେତେ ଆଡ଼କୁ ଯାଉଛୁ, ବଜାରରେ ଯାଉଛୁ, ବିଭିନ୍ନ ଅଫିସକୁ ଯାଉଛୁ, ବିଭିନ୍ନ ଜାଗାରେ କାମ କରୁଛୁ, ଆଜି ଆମ ବିଷୟରେ ଲୋକମାନେ କ'ଣ କହନ୍ତି? ଆମ ବିଷୟରେ କହନ୍ତି କି ଭଉଣୀ ଟିକେ ଆସିଲେ ଭଲ ଲାଗୁନି, ଓ ତାଙ୍କର କଥାବାର୍ତ୍ତା ଆଚରଣ ଅଲଗା ପ୍ରକାର, ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନରେ ଆମେ ପ୍ରଭୁ ଯୀଶୁଙ୍କୁ ଦେଖିପାରୁଛୁ। ସେଇପାଇଁ କେତେ ସୁନ୍ଦର ପାଉଲ କହିଲେ, କାରଣ ପାଉଲ ସେଇ ଜୀବନ ମଜା ପାଇଥିଲେ। ଆମେ ଜାଣିଛୁ ପାଉଲଙ୍କ ଜୀବନ କିଭଳି ପୁରା ବଦଳିଥିଲା, ସେ ସମ୍ପୂର୍ଣ୍ଣ ନୂଆ ହେଇଯାଇଥିଲେ, ପୁରାତନ ବିଷୟ ସବୁ ରହିଲା, ସବୁ ନୂଆ ହେଇଥିଲେ ଏବଂ ସେଇଥିପାଇଁ ସେଇ ମଜା ପାଇଥିଲେ। ସେଇ ପାଇଁ କେତେ ସୁନ୍ଦର ସେ ବଦଳିଥିଲେ। କ'ଣ ସେଟା? ଖ୍ରୀଷ୍ଟ ଯୀଶୁଙ୍କର ଯେଭଳି ମନ ଥିଲା ତୁମମାନଙ୍କର ସେଇଭଳି ମନ ହଉ। ମୋ ପ୍ରିୟ ଭାଇ ମାନେ, ଆମେ କେତେବେଳେ ଇଚ୍ଛା ହୁଏ ପ୍ରଭୁ ଫଳ ଫଳେଇବା ପାଇଁ? ଯେତେବେଳେ ପ୍ରଭୁଙ୍କର ମନ ଆଉ ସ୍ୱଭାବରେ ଆମେ ବଢୁ ସେତେବେଳେ ଇଚ୍ଛା ହୁଏ। ଯେତେବେଳେ ପ୍ରଭୁଙ୍କ ମନ ଆମ ଯେ ହେଇଯାଏ, ଯେତେବେଳେ ଆମ ହୃଦୟକୁ ଅଧିକାର କରେ, ଯେତେବେଳେ ପ୍ରଭୁ ଆମ ହୃଦୟକୁ ଅଧିକାର କରି ସମ୍ପୂର୍ଣ୍ଣ ଭାବରେ ବାସ କରନ୍ତି, ହଁ ଆମେ ପ୍ରଭୁଙ୍କ ମନ ପାଇବୁ। ପ୍ରଭୁଙ୍କ ମନ କିଏ ପାଇପାରେ? ଏଇ ଯୋଉ ସୁନ୍ଦର ଏକ୍ସାମ୍ପଲ ଯୋଉ ଯୁବାର ଦେଲି, ସେଇଭଳି ପ୍ରକାର ମୋ ପ୍ରିୟ ଭାଇ ଅନେକ ଦୃଷ୍ଟାନ୍ତ ଅଛି। ଲୋକମାନେ କହନ୍ତି ସେ ଭିନ୍ନ, ସେଇ ଭଉଣୀ ଭିନ୍ନ, ସେ ଭାଇ ଭିନ୍ନ। ସେଇ ପାଇଁ ଜୟେଶ ବେୟରଙ୍କ ଆପଣ ଶୁଣିଥିବେ, ଜୟେଶ ବେୟର କହନ୍ତି ଆପଣ ଯେତେବେଳେ ଖଟରୁ ଉଠନ୍ତି ସକାଳେ, ଆପଣ ଖଟରୁ ପାଦ ଆପଣଙ୍କ ତଳେ ସ୍ପର୍ଶ କରିବା ପୂର୍ବରୁ ନିଜକୁ ସମର୍ପଣ କରନ୍ତୁ। ଆଜି ମୁଁ ପ୍ରଭୁ ଯୀଶୁଙ୍କର ଇମେଜ, ମୁଁ ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତି ଆଜି ଦିନ ସାରା କ୍ୟାରି କରିପାରିବି କି? ଲୋକମାନେ ମୋ କଥାବାର୍ତ୍ତା ଦିନ ସାରା, ମୋ ପ୍ରିୟ ଭାଇ ଆମେ ସମସ୍ତେ ଦୁର୍ବଳ, କିନ୍ତୁ ସବୁବେଳେ ପ୍ରଭୁ ମୁଁ ଯୁଆଡ଼େ ଯିବି ତୁମର ଗୌରବ ପ୍ରକାଶ କରିବି। ମୋ କଥାବାର୍ତ୍ତା, ମୋ ଆଚରଣ ପ୍ରଭୁ ତୁମେ ଯଦି ବାଧା ପାବନି, ତୁମେ ଯଦି ନିନ୍ଦାର କାରଣ ହବନି, ପ୍ରଭୁ ତୁମେ ଦୟା କର ମୋ ଜୀବନ ଯଦି କୌଣସି ଅସାର ବିଷୟ ଗାଡ଼ି ପରିଷ୍କାର କରି ତୁମରି ସ୍ୱଭାବରେ ପୂର୍ଣ୍ଣ। ଆଉ ତାର ମଜା କିଏ ପାଇଥିଲେ? ପାଉଲ ପାଇଲେ, ଯୋଉଥିପାଇଁ କହିଲେ କେତେ ସୁନ୍ଦର, କ'ଣ ଲେଖା ହେଇଛି କେତେ ସୁନ୍ଦର, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ। କିନ୍ତୁ ପ୍ରଶ୍ନ ଉଠେ, ମୁଁ ସବୁବେଳେ ଭାବେ ଯେ କ'ଣ ପାଇଁ ଆମେ ଆଜି ଏତେ ବଡ଼ କରିପାରିବୁ, କ'ଣ ପାଇଁ ପ୍ରଭୁଙ୍କ ଆଜି ଉଜ୍ଜଳ ସାକ୍ଷୀ ଆମେ ଗ୍ରହଣ କରିପାରିବୁ, କ'ଣ ପାଇଁ ପ୍ରଭୁଙ୍କର ସେ ଆଲୋକ, ଯୋଉ ଆଲୋକ ଚାହାନ୍ତି ସେଇ ପ୍ରକାରେ ତୁମମାନଙ୍କ ଆଲୋକ ଲୋକମାନେ ପ୍ରକାଶ କାହିଁ ପ୍ରକାଶ କରିପାରିବେ? କୋଉଠି ଗୋଟେ ଅସୁବିଧା ହେଇଛି, କୋଉଠି କ'ଣ ହେଇଯାଇଛି, କ'ଣ ପ୍ରୋବ୍ଲେମ୍ ହେଇଛି କି, ବା କୋଉଠି କ'ଣ ପାଇଁ, କ'ଣ ସେ କାରଣ ଗୁଡ଼ିକ ଅଛି ଯୋଉଥିପାଇଁ କି ପ୍ରଭୁଙ୍କର ଆଲୋକକୁ ଆମେ ଆଜି ପ୍ରକାଶ କରିପାରିବୁ? ପ୍ରଥମ କାରଣ ଯଦି ବସିଛି ଭାବୁଥିଲି, ପ୍ରଭୁ କହିଲେ ପ୍ରଥମ ବିଷୟ ଦରକାର କ'ଣ? ସେଇଟା ପ୍ରଭୁଙ୍କ ଠାରେ ଆତ୍ମସମର୍ପଣର ଜୀବନ। ମୋର ପ୍ରିୟ ଭାଇ, ଖ୍ରୀଷ୍ଟିଆନ ଜୀବନରେ ସବୁଠୁ ବଡ଼ ବିଷୟ, ଯେତେବେଳେ ଆମେ ପ୍ରଭୁକୁ ପାଉ, ଯେ ପ୍ରଭୁ ସେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଗ୍ରହଣ କରୁ, ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ତାଙ୍କ ଠାରେ ସମର୍ପିତ। ଯୋଉଟା କି କ'ଣ କଲେ ପାଉଲ ଥିଲେ, କେତେ ସୁନ୍ଦର କହନ୍ତି, କେତେ ସୁନ୍ଦର, କେତେ ସୁନ୍ଦର। ଭଉଣୀ ଜଣେ ପଢ଼ିଦେବେ ଟିକେ, ଗାଲାତୀୟ 2:20 ପଢ଼ିଦେବେ ଟିକେ। ଗାଲାତୀୟ 2 ପର୍ବ 20 ପଦ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ବଦ୍ଧ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। Thank you, thank you, thank you. ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ବସି ଭାବୁଥିଲି ଯେ ଆଜି କାହିଁକି ଆମେ ସମସ୍ତେ ସେଇଭଳି ପ୍ରକାର ପ୍ରଭୁ ଜଳି ପାରୁନୁ? କୋଉଠି କ'ଣ ଟିକେ, କୋଉଠି କମିଆ ରହିଯାଇଛି କି, କୋଉଠି ଅଭାବ ରହିଛି, କୋଉଠି ଅସୁବିଧା ଅଛି? ପ୍ରଥମ ବିଷୟ ଆତ୍ମସମର୍ପଣ ଜୀବନ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଲି, ତା ଅର୍ଥ କ'ଣ? ଖାଲି ମୁଁ ମୋ ଶରୀର, ମୋର ମନ? ନା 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 ନା, ମୁଁ ସମସ୍ତ ବିଷୟ ସହିତ କ୍ରୁଶରେ ହତ ହେଲି। ତା ମାନେ, ତା ଅର୍ଥ ହଉଛି, ଆମେ ଜାଣିଛୁ ଯେ ପାଉଲ ଜଣେ ଅତି ଉଚ୍ଚ ଶିକ୍ଷିତ ଥିଲେ। ଆମେ ଜାଣିଛୁ ସେତେବେଳକାର ଗମଲିଏଲଙ୍କର କ'ଣ ଥିଲେ? ସେ ଶିଷ୍ୟ ଥିଲେ। ଗମଲିଏଲ ସେତେବେଳକୁ ପୃଥିବୀର ଶ୍ରେଷ୍ଠ ମାନ ବୋଧେ ଜଣେ ଥିଲେ। ଏବଂ ତାପରେ ପାଉଲଙ୍କ ଜୀବନରେ ଅନେକ ଅନେକ ଗର୍ବ କରିବାର ବିଷୟ ସବୁ ଥିଲା। କିନ୍ତୁ ପାଉଲ କ'ଣ କହିଲେ? ମୋର ସମସ୍ତ ମନେ ଥିବ, କ'ଣ କହିଲେ? ଯୋଉ ଯୋଉ ବିଷୟ ମୋ ନିମନ୍ତେ ମୁଁ ଲାଭ ମନେ କରୁଥିଲି, ସେଟା ମୁଁ କ'ଣ କଲି? କିଏ କହିବ? ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କର୍ଷତା ନିମନ୍ତେ ମୁଁ ତାକୁ କ'ଣ କଲି? ସଢ଼ା କୁଟା ନୁହେଁ, ସଢ଼ା କୁଟା। ଆମେ କହିପାରିବୁ ପାରିବନି? ଆମେ କହିପାରିବା ନା ନା, ମୋ ଯୋଉ କ୍ୱାଲିଫିକେସନ ଅଛି ସବୁ ସଢ଼ା କୁଟା? ଆମେ କହିପାରିବା କି? ବହୁତ କଷ୍ଟ, ମୁଁ ଏତେ ପାଠ ପଢ଼ିଛି, ମୁଁ ଏତେ ଏତେ ଭଲ ଅଛି, ଏତେ ଭଲ କାମ କରୁଛି। ହଁ, ମୋର ପ୍ରିୟ ଭାଇନା, ବହୁତ କଷ୍ଟରେ କହିବା। କିନ୍ତୁ ପାଉଲ କ'ଣ କଲେ? କେତେ ସୁନ୍ଦର, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ଥିଲି, ମୋର ସବୁ ବିଷୟ, ତା ଅର୍ଥ ହଉଛି ମୁଁ ସବୁ ବିଷୟ ପ୍ରଭୁଙ୍କ ସମର୍ପଣ କରିଦେଲି। କହିଲି, ପ୍ରଭୁ, ମୁଁ ଆଜି ତୁମ ଦ୍ୱାରା ଧରା ହେଲି, ପ୍ରଭୁ ମୁଁ ତୁମର, ତୁମେ ମୋତେ ଚଳାଅ, ତୁମେ ମୋତେ ଆଗେଇ ନିଅ, ମୋର ଜୀବନ ସବୁ ବିଷୟରେ ତୁମେ ମୋର ହର୍ତ୍ତା କର୍ତ୍ତା ହୁଅ, ତୁମେ ମୋ ଜୀବନ ରାଜତ୍ୱ କର। ପ୍ରଥମ ବିଷୟ, ମୋ ପ୍ରିୟ ଭାଇ ଭଉଣୀମାନେ, କ'ଣ ନା ଆତ୍ମସମର୍ପଣ। ଆଜି ନିଜକୁ ପରୀକ୍ଷା କରିବା, ଆଜି ଆମେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଛୁ? ବୋଧ ହୁଏ ଟିକେ ଟିକେ ଭିତରେ କିଛି ରହିଯାଇଛି ନା? ମନେ ପଡ଼େ ସେଇ ସେଇ ମାନେ ସେ ଯୋଉ ସାନମାଙ୍କ ଦୁଇଟା ନାତି ନାତି ଥିଲେ, ସେ ଯୋଉ ଆମେ ଯେ ବ୍ଲୁ ମାର୍ବଲ ଆମେ ଜାଣିଛୁ, ଗୋଟେ ବ୍ଲୁ ମାର୍ବଲ ଜାଣିଛୁ, ସେଟା ବହୁତ ଜଣ ସେ ଦୃଷ୍ଟାନ୍ତ ଦିଅନ୍ତି ଯେ ଦି ଭାଇ ଭଉଣୀ, ତାଙ୍କ ଭିତରେ ଟିକେ ଖେଳ ହଉଛି। ଏତିକି ବେଳକୁ ଭାଇ ଭଉଣୀ ଭାଇକୁ ପଚାରେ, ତୁ ମତେ ସବୁ ଗୋଲି ଦେଇଛୁ? ସବୁ ତ ହଁ ଦେଇଛୁ, ସବୁ ଦେଲି, ଗୋଲି ଦେଇଦେଲୁ ତ, ଦେଖୁନାହିଁ, ଦେଖୁଛ ଆମ ପାଖରେ କିଛି ନାହିଁ। କିନ୍ତୁ କ'ଣ କରିଛି ସେ ଭାଇ? କ'ଣ କରିଛି? ଗୋଟେ ବ୍ଲୁ ମାର୍ବଲଟାକୁ, ଗୋଲିଟାକୁ, ଯୋଉଟା ସେ ଭଲ ପାଏ। ଆମେ ଗୋଲି ଖେଳୁ, ମୁଁ ନିଜେ ମୁଁ ଖେଳି, ମୁଁ ତ ମକରା ସାରେ ବଢିଛି ହେଲା। ତ ସେ ସେଟା ଲୁଚେଇକି ରଖିଛି। ଯେତେ ଭଉଣୀ କହୁଛି, ସେ ନାମ ତ ସବୁ ଦେଲେ ତ। ଆଉ ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ କ'ଣ ସେମିତି ଗୋଟିଏ ଗୋଟିଏ ଲେଖା ହେଇଛି, ଯୋଉ ଯୋଉ ବିଷୟ ମୁଁ ନିଜର ପ୍ରିୟ ମନେ କରୁଥିଲି, ସେ ସବୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ମନେ। ଯେତେବେଳେ ପ୍ରଭୁଙ୍କର ନିମନ୍ତେ ଆମେ ପୂର୍ଣ୍ଣ ସମର୍ପିତ ହେବା, ହେଲେ ପ୍ରଭୁ ଆମକୁ ବ୍ୟବହାର କରିବାକୁ ଚାହିଁବେ। ପ୍ରଭୁ ଆଜି କହୁଛନ୍ତି, ମୋର ପ୍ରିୟ ଦାସ ଦାସୀ ମାନେ, ମୋ ପ୍ରିୟ ଭାଇ ଭଉଣୀ ମାନେ, ମୋର ପ୍ରିୟ ପିଲାମାନେ, ନିଜକୁ ସମ୍ପୂର୍ଣ୍ଣ ଠାରେ ମୋଟେ ସମର୍ପଣ କର, ଆଉ ଦେଖ ମୁଁ ମୋ ଜୀବନରେ କ'ଣ କରୁଛି। ବାସ୍ତବିକ ଯେତେବେଳେ ଆମେ ପ୍ରଭୁଙ୍କ ନିଜକୁ ସମର୍ପଣ କରିଦେଉ, ତେବେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଏବଂ କେବଳ ଯେ ଖାଲି ଆମେ ଖାଲି ଆମ ଜୀବନ ଚାନ୍ସ ହେବେ, ଆମେ କେମିତି ପ୍ରଭୁଙ୍କ ଗୌରବ ନେଇକି ଜଳିବୁ, ପ୍ରଭୁଙ୍କ ଆଲୋକ ପ୍ରକାଶ, ସେଇ ବିଷୟରେ ପ୍ରଭୁଙ୍କ ଆଉ ଏକ ଦ୍ୱିତୀୟ ବିଷୟ ଦେଖିବା, କ'ଣ ପାଇଁ ଆମେ ଜଳିପାରୁ। ପୁରାତନ ବିଷୟ ସବୁକୁ ଛାଡ଼ି କ'ଣ କରିବା? ପ୍ରଭୁଙ୍କଠାରେ ନୂଆ ହେବା। ସବୁ ପୁରାତନ ବିଷୟକୁ ଆମେ ଛାଡ଼ିବା। ଆମେ ଦେଖିବା ପ୍ରିୟ ଭାଇମାନେ, ସେ ପଦକୁ ଦେଖିବା, ଆମେ ସମସ୍ତେ ଦେଖିବା। ଦ୍ୱିତୀୟ କରିନ୍ଥୀ 5:17। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। କେତେ ସୁନ୍ଦର ଲାଗିବ ପ୍ରିୟ ଭାଇମାନେ। ପ୍ରଥମ ବିଷୟ, ଯଦି ଆଜି ଆମେ ଆଲୋକ ପ୍ରକାଶ କରିପାରୁନୁ, ହେଇପାରେ ଆମ ଜୀବନକୁ ଆମେ ପୂର୍ଣ୍ଣ ଆତ୍ମସମର୍ପଣ କରିନୁ। ମୁଁ କହୁଛି ଆତ୍ମସମର୍ପଣ କରିଛି, କିନ୍ତୁ ମୋ ଜୀବନ କେତେ ବିଷୟ ଥିଲେ ପ୍ରଭୁଙ୍କର ମୁଁ ସମର୍ପି ଦେଇଛି। ଦ୍ୱିତୀୟ ବିଷୟ କ'ଣ? ନୂଆ ସୃଷ୍ଟି ହେବ। କେତେ ସୁନ୍ଦର ଏଟା ପଢିଲେ ଭାରି ଗୋଟେ ଆହ୍ୱାନ ଲାଗେ, କେତେ ସୁନ୍ଦର ଚ୍ୟାଲେଞ୍ଜ ଲାଗେ। ପୁରାତନ ବିଷୟ କ'ଣ ହେଇଛି? ସବୁ ଲୋପ ହେଇଛି, ସବୁ ଏଭ୍ରିଥିଙ୍ଗ। ଭାରି ସୁନ୍ଦର ଲେଖାଯାଏ ଇଂରାଜୀରେ, all things have passed away। ଯାହା ଯାହା ପୁରାତନ ବିଷୟ ଅଛି ସବୁ ଲୋପ ପାଇଛି। ଏବଂ ତାପରେ କ'ଣ ଲେଖା ହଉଛି? ପୁଣି ଲେଖା ହଉଛି, କ'ଣ ଲେଖା ହଉଛି ଗୋଟେ? ନୂତନ। ତାପରେ ଲେଖା ହଉଛି ଗୋଟେ, ଆଉ ଦେଖ ସବୁ ନୂଆ ହେଇଛି। ସେ ପଦ କାଲି ପଢୁଥିଲି, ସେ ପଦ ଭାରି ଅଲଗା ପ୍ରକାର ଲାଗିଲା। ତା ମାନେ ସେ କହୁଛନ୍ତି, ଦେଖ ଦେଖ ଦେଖ, ମୋର ଯାହା କିଛି ପୁରୁଣା ବିଷୟ ଥିଲା, ଆଉ ଆପଣ ଦେଖିପାରୁଛନ୍ତି ମୁଁ ପୁରା ରାଗି ଯାଉଥିଲି, କାହାର ବିରୁଦ୍ଧରେ କଥା କହୁଥିଲି, କାହାର ସମାଲୋଚନା କରୁଥିଲି, ବିଭିନ୍ନ ମନ୍ଦ କାମରେ ଯାଉଥିଲି, ବିଭିନ୍ନ ପ୍ରକାର ମନ୍ଦ ସମାଜ। ନା ନା, ଦେଖ ଦେଖ, ସେ ଭାଇ ଭଉଣୀକି ଦେଖ, ସେ ଭଉଣୀକି ଦେଖ, ସେ ତ ସମ୍ପୂର୍ଣ୍ଣ ନୂଆ ହେଇଛନ୍ତି। ହଁ ମୋ ପ୍ରିୟ ଭାଇ ଭଉଣୀ ମାନେ, ପାଉଲ ତାର ବେଷ୍ଟ ଏକ୍ସାମ୍ପଲ। ସାଉଲ ଆମେ ଜାଣିଛୁ କ'ଣ କରୁଥିଲେ? ମଣ୍ଡଳୀକୁ ତାଡ଼ନା କରୁଥିଲେ। କି ଭୟଙ୍କର ବିଷୟ! ଯିଏ ମଣ୍ଡଳୀକୁ ତାଡ଼ନା କରୁଥିଲେ, ସେ ମଣ୍ଡଳୀ ପାଇଁ ସବୁଠୁ ଉଦ୍ଯୋଗର ପାତ୍ର ତିଆରି। କି ମାନେ ଆଶ୍ଚର୍ଯ୍ୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ। ସେଇ ପାଇଁ ପାଉଲ କହୁଛନ୍ତି, ମୋର ପ୍ରିୟ ଭାଇ ମାନେ, ଯଦି ତମେ ଚାହୁଁଛ ପ୍ରଭୁଙ୍କୁ ଜଳେଇବା ପାଇଁ, ତାହେଲେ କ'ଣ କର? ମୁଁ ଯେମିତି କ୍ରୁଶରେ ହତ ହେଲି, ସେମିତି ନିଜକୁ ପ୍ରଭୁଙ୍କ ସମର୍ପଣ କରିବ। ପ୍ରଭୁ ତୋର ସମସ୍ତ ଭାର ନେବେ ଏବଂ ତୋର ନୂଆ ସୃଷ୍ଟି କରିବେ। ଏଇ ଦ୍ୱିତୀୟ କରିନ୍ଥୀ 5:17 ମତେ ଭାରି ଭଲ ଲାଗେ, ଆମେ ସମସ୍ତେ ଭଲ ଲାଗେ। ସମସ୍ତେ ଯେତେବେଳେ ଆମେ ପଢୁ, ଆତ୍ମାଙ୍କର ଟିକେ ମାଗିବା ଚାଲୁ ନା, ପ୍ରଭୁ ଖାଲି ବାପୁ ପଦଟା ପଢିଦେଲେ ବୋଲି ତୁ ମୋ ଜୀବନକୁ ନୂଆ କରିଦିଅ। କ'ଣ ପାଇଁ? କାରଣ ଆମ ଜୀବନରେ କ'ଣ କ'ଣ ପୁରୁଣା ବିଷୟ ଅଛି ସେଟା ଆମେ ଜାଣିଛୁ। ସେ ପାଇଁ ଲେଖା ହେଇଥିବ ସୁନ୍ଦର, ଆପଣା ଭ୍ରାନ୍ତି କିଏ ବୁଝିପାରେ? ଆମ ଜୀବନରେ କ'ଣ କ'ଣ ପୁରୁଣା ବିଷୟ ଅଛି ତା ଆମେ ଜାଣିଛୁ। ଆଉ ଯଦି ଆମେ ଚାହୁଁଛୁ ପ୍ରଭୁ କଲେ ସେଇ ପ୍ରକାରେ ଲୋକମାନଙ୍କ ସାକ୍ଷାତରେ ତୁମର ଆଲୋକ ପ୍ରକାଶ, ତାହେଲେ ସେମାନେ କ'ଣ କରିବେ? ସବୁ ଶିଖିବେ। କିନ୍ତୁ ଯଦି ମୁଁ ଆଜି ଆତ୍ମସ୍ମରଣ କରିନି, ଯଦି ନୂଆ ସୃଷ୍ଟି କେମିତି ହବ? ତୃତୀୟ ବିଷୟ ଦେଖିବା, ପ୍ରଭୁକୁ ଲକ୍ଷ୍ୟ କରି ଦୌଡ଼ିବା। ଯେତେବେଳେ ପ୍ରଭୁଙ୍କଟା ଆମେ ନିଜକୁ ସମର୍ପି ଦେଉ, ଯେତେବେଳେ ଆମେ କୋଉ ପ୍ରଭୁଙ୍କୁ ନୂଆ କରିଦିଅନ୍ତି, ତାପରେ କ'ଣ ହୁଏ? ଆଉ ଅନ୍ୟ କୁଆଡ଼େ ଲକ୍ଷ୍ୟ କରିବା। ହଁ ମୋର ପ୍ରିୟ ଭଉଣୀ, ଖ୍ରୀଷ୍ଟିଆନ ଜୀବନରେ ଏଇଟା ବହୁତ ଗୋଟେ ଡିଫିକଲ୍ଟ, କଷ୍ଟକର। ଆମେ ନିଜକୁ ସମର୍ପଣ କଲୁ, ପ୍ରଭୁ ତୁମେ ମୋତେ ନୂଆ କରିଦିଅ, କିନ୍ତୁ ଆମେ ସେଇଠି ରହିଯିବାନି। ଆମେ ଦୌଡ଼ିବା କୋଉ ବିଷୟକୁ? ଆମେ ପ୍ରଭୁଙ୍କୁ ଲକ୍ଷ୍ୟ କରି ଦୌଡ଼ିବା। କାରଣ ଯଦି ଅନ୍ୟ କୌଣସି ବିଷୟ ଲକ୍ଷ୍ୟ କରିବା, ହେଇପାରେ ପୁନର୍ବାର ଆମର ଜୀବନ ପୁନର୍ବାର ଭୁଲ ପଥରେ ଚାଲିଯାଇପାରେ। ସେଇପାଇଁ ପାଉଲ କହୁଛନ୍ତି, ମୋର ପିଲାମାନେ ଶୁଣ, ପ୍ରଭୁଙ୍କଟା ସମର୍ପଣ କର, ପ୍ରଭୁ ତୁମକୁ ନୂଆ କରିବେ। ଏବଂ ତାପରେ ବଡ଼ ଆହ୍ୱାନ କ'ଣ? ପ୍ରଭୁଙ୍କୁ ଲକ୍ଷ୍ୟ କରି ଚାଲିବ। ଦେଖିବା ସେ ପଦରେ ମୋ ପ୍ରିୟ ଭଉଣୀମାନେ, ଫିଲିପିୟ 3:13-14। ଆମେ ଯେତେବେଳେ ବିନ୍ଦୁ ଦିଅ ବିନ୍ଦୁ ଦିଅ ଅଛନ୍ତି ପଢିଦେବେ, ପଢିଦେ। ହଁ ହଁ, thank you, thank you, thank you. କେତେ ସୁନ୍ଦର ଲାଗେ। ପଶ୍ଚାତ ମନେ ନାହିଁ ମୁଁ କଣ ଥିଲି। ଆଉ ଶୈତାନ ମୋ ପ୍ରିୟ ଭାଇ ଭଉଣୀ, ଶୈତାନ ବିଭିନ୍ନ ପ୍ରକାର ଭାବରେ କଣ କରେ, ପୁରାତନ ବିଷୟ ଆମ ମନକୁ ନେଇ ଆସେ। ଏମିତି କରିଥିଲୁ, ତୁ ସେଟା କରିଥିଲୁ, ତୁ ସେଟା କରିଥିଲୁ। ଆମେ ସେତେବେଳେ କଣ କରିବା? ଶୈତାନ ଧମକ ଦେବା, ଦୂର ଶୈତାନ, ମୁଁ ଯାହା ଯାହା ଥିଲି ସେ ସବୁରୁ ପ୍ରଭୁ ମୋତେ ପରିଷ୍କାର କରିଛନ୍ତି, ପ୍ରଭୁ ମୋତେ ନୂଆ କରିଛନ୍ତି। ଯଦି ଯଦି ଏଇଟା ଲେଖା ଅଛି ତାହେଲେ ଭାବନ୍ତୁ ତାହେଲେ କେତେ ଥର ପାଉଲଙ୍କ ଜୀବନ ଆସିବ ସେଇଟା। ଏଇ ଜୀବନ ହେଇପାରିବ? ଏবার ତାଡ଼ନା କରୁଥିଲୁ, ତୁ ମଣ୍ଡଳୀକୁ ତାଡ଼ନା କରୁଥିଲୁ, ସେ ବି ତ ମଣିଷ ଥିଲା, ଆମ ଭଳିଆ ମଣିଷ ଥିଲେ ନା, ନିଶ୍ଚିତ ତା ମନରେ ଆସିବ। କିନ୍ତୁ ପାଉଲ କଣ କଲେ? ଏବେ ଲେଖା ଅଛି ଶୈତାନକୁ ପ୍ରତିବାଧା କର, ତାହେଲେ ସେ ତୁମର କରିଯିବ। ବେଳେବେଳେ ପୁରାତନ ଜୀବନର ବିଷୟ ସବୁ ଆମ ସମ୍ମୁଖରେ ଶୈତାନ ଆଣେ। କଣ ପାଇଁ? କାରଣ ଶୈତାନ କେବେ ଚାହେଁନି ମୋ ପ୍ରିୟ ଭାଇ ଯେ ଆମେ ପ୍ରଭୁରେ ବଢି ପ୍ରଭୁ ଚଳୁ, କେବେ ଚାହେଁ ଆମେ ପ୍ରଭୁ ପଛରେ ପଛରେ ଶୈତାନ ଚାହେଁନି, ସେ ପୁରାତନ ବିଷୟ ଆମ ମନକୁ ଆଣିବ। ସେଇ ପାଇଁ ପାଉଲ କଣ କହିଲେ? ପଶ୍ଚାତ ବିଷୟ ନା, ଆଉ ପଶ୍ଚାତ ନା, ଆଉ ଯେତେ ଯାହା ଆସେ, ନା ନା ନା, ମୁଁ ଅନେଇବିନି, ମୁଁ ଦୌଡ଼ି ଚାଲିବି। କଣ କେତେ ସୁନ୍ଦର ସେଇ ଲକ୍ଷ୍ୟ ପାଇବା। ଆଉ କେମିତି ଲେଖା ହଉଛି କଣ ଦୌଡ଼ି? କଣ ମୁଁ ଆସ୍ତେ ଆସ୍ତେ ଦୌଡ଼ିବି? ଆସ୍ତେ ଆସ୍ତେ ନା, କେମିତି ଲେଖା ହଉଛି? କେମିତି ଦୌଡ଼ିବୁ? ପ୍ରାଣପଣ କରିବି, ପ୍ରାଣପଣ କରିବି। ଆଜି ମୋ ପ୍ରିୟ ଭାଇ ଯେତେବେଳେ ପଦଟା ପଢୁଥିଲି ସେତେବେଳେ ମୋତେ ଲାଗିଲା ଆମେ ପ୍ରଭୁଙ୍କଠାରେ ବଢ଼ିବା ପାଇଁ କେତେ ପ୍ରାଣପଣ କରୁଛୁ। ଇଏ ନୁହେଁ କି ଆମେ ପ୍ରାର୍ଥନା କରୁ, ଇଏ ନୁହେଁ କି ବାକ୍ୟ ପଠନ କରୁ, ଆମେ ଯେତେ ବସୁଛୁ, ଆମେ ଗୀତ ଗାଉ, ସବୁ କରୁଛୁ। କିନ୍ତୁ ପାଉଲ କହୁଛନ୍ତି ପଶ୍ଚାତ ବିଷୟ ମନରୁ ଭୁଲି ସମ୍ମୁଖସ୍ଥ ବିଷୟକୁ ଆଗକୁ ଅନେଇକିରି ସେଇ ଯୋଉ ଅନନ୍ତ ଜୀବନ ଏକ ମୁକୁଟ ତା ପାଇଁ ମୁଁ ପ୍ରାଣପଣ କରୁଛି। ମାନେ ଏକଦମ ମାନେ ଦିନ ରାତି ନା ନା ଗୋଟେ ନ ପାଇଲେ ହବନି, ନ ପାଇଲେ ହବନି, ଯେମିତି ଲାଗି ପଡ଼ିବି। ବେଳେବେଳେ ମୁଁ ମାନେ ଭାବେ ଯେ ଆମେ ସମସ୍ତେ କରୁଛୁ, କିନ୍ତୁ ପ୍ରଭୁ ସେଇ ବିଷୟ ଦେଖିବାକୁ ଚାହୁଁଛନ୍ତି ଯେ ପ୍ରଭୁଙ୍କର ଗୌରବ ପ୍ରାଣପଣ କରିବା, ପ୍ରାଣପଣ କରିବା। ପ୍ରାଣପଣ ଅର୍ଥ ହେଉଛି ଯେ କହନ୍ତି ମୁଁ ଜାନ ଲଗେଇ ଦେଇ ପାଇବା ପାଇଁ। ହେ ଯେଉଁ ପିଲାମାନେ ଭଲ ପାଠ ପଢ଼ନ୍ତି ସବୁ ସେମାନେ ସେ ଦିନ ରାତି ପଢ଼ନ୍ତି, ନା ନା ମୋତେ ଏଇଟା ଯେମିତି ନେବାକୁ ପଡ଼ିବ। ଯଦି ଜଗତର ବିଷୟ ମୁଁ ଏତିକି କରିପାରୁ ତାହେଲେ ମୋ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ପ୍ରଭୁଙ୍କର ସେଇ ମୁକୁଟ ପାଇବା ପାଇଁ, ପ୍ରଭୁଙ୍କର ଜଳିବା ପାଇଁ, ପ୍ରଭୁଙ୍କ ଫଳ ଫଳିବା ପାଇଁ, ପ୍ରଭୁଙ୍କ ଆଲୋକ ପ୍ରକାଶ କରିବା ପାଇଁ, ତାହେଲେ କଣ ଆମେ ଆଜି ଏକ୍ସଟ୍ରା ଏଫର୍ଟ ଦେବାନି, ପ୍ରାଣପଣ କରିବାନି? ଚତୁର୍ଥ ବିଷୟ, ବହୁତ ଶେଷ ବିଷୟ, ପ୍ରଭୁଙ୍କ ଠାରେ କେବଳ ରହିବା ତା ନୁହେଁ, ପ୍ରଭୁକୁ ଯେ ପାଇବା ତା ନୁହେଁ, ପ୍ରଭୁଙ୍କ ଲକ୍ଷ୍ୟରେ ଦୌଡ଼ିବା ତା ନୁହେଁ, ଆମେ ପ୍ରଭୁଙ୍କ ନିମନ୍ତେ କଣ କରିବା? ପ୍ରଚୁର ଫଳ ଫଳିବା, ପ୍ରଚୁର। ଜଣେ ଭଉଣୀକି ପାଠ କରିବେ ଯୋହନ 15:5। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ହଁ, thank you, thank you ଭଉଣୀ, କେତେ ସୁନ୍ଦର। ଯଦି ଆମେ ତାଙ୍କଠାରେ ରହିବା, ଯଦି ସେ ଆମଠାରେ ରହିବେ, ତାହେଲେ ଯାଇ ଆମେ ଅଳ୍ପ ଫଳ ଫଳିବା। ଲେଖା ହେଇଛି ପ୍ରଚୁର ଫଳ ଫଳିବା, ପ୍ରଚୁର। ବେଳେବେଳେ ଆମେ ତାଙ୍କଠାରେ ରହୁଛୁ ଟିକେ ଟିକେ ଟେମ୍ପରାରୀ। ପ୍ରଭୁ କହିଲେ ଯଦି ତୁମେ ମୋ ଠାରେ ରହିବ, ତା ହେଉଛି କମ୍ପ୍ଲିଟଲି ମୋ ଠାରେ ରୁହ ଆଉ ମୁଁ ତୁମଠାରେ, ତାହେଲେ ତୁମେ ପ୍ରଚୁର ଫଳ ଫଳିବ। ଆଉ ତାପରେ ଲେଖା ହେଉଛି ମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନିତ ହେବେ। ମୁଁ ବେଳେ ଭାବେ, ମୁଁ ଭାବିଲି ମାନେ ସବୁବେଳେ ମୁଁ ଏଇ ସାହିରେ ମୁଁ ଏକାବେଳେ ଜନ୍ମ କରିଛି, ଏଇ ସାହିରେ 12 ବର୍ଷ ବଢ଼ିଛି। ଆଉ ବେଳେ ଭାବେ ଯେ ହେଉଛି ପ୍ରଭୁ ମାନେ ପ୍ରଚୁର ଫଳ ଫଳିବା ବହୁତ ଇଚ୍ଛା ଅଛି, କିନ୍ତୁ ପ୍ରଚୁର ଫଳ ଫଳି ପାରୁନି। ବୋଧ ବି ଏଇ ବିଷୟରେ ଟିକେ କମ୍ ପଡ଼ିଯାଇଛି, ଗୁଣା ପଡ଼ିଯାଇଛି କି ମୁଁ ତୁମଠାରେ ରହୁଛି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ମୁଁ ତୁମେ ମୋତେ ଗୋଟେ ରହୁଛ କିନ୍ତୁ ତୁମେ ଦେଖୁଛ ଯେ ମୁଁ ତୁମଠାରେ ସମ୍ପୂର୍ଣ୍ଣ ଭାବରେ ରହିପାରୁନି। କିନ୍ତୁ ପାଉଲ କଣ କେତେ ସୁନ୍ଦର ଲେଖା ଅଛି, ସୁନ୍ଦର ଭାବରେ ଚିଠା ହୁଏ, ତୁମେ ଯଦି ମୋ ଠାରେ ରହିବ ତ ମୁଁ ତୁମଠାରେ, ତାହେଲେ ବେଳେବେଳେ ମୋ ପ୍ରିୟ ଭାଇ ଭଉଣୀମାନେ ମୁଁ ସବୁବେଳେ ବସି ଭାବେ ଆମେ ଫଳ ଫଳୁଛୁ କିନ୍ତୁ ଅଳ୍ପ ଫଳ ଫଳୁଛୁ, ଆଉ ଅଳ୍ପ ଫଳ ଫଳିକିରି ଆମେ ବେଳେ ଆତ୍ମସନ୍ତୋଷ ଲାଭ କରୁ। ଆଜି ବହୁତ ପାଠ କଲି, ଆଜି ବହୁତ ବାକ୍ୟ ପଢ଼ିଦେଲି, ନା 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 ନା, ଫଳ ଫଳିବାର ମୋ ବାକ୍ୟ ପଠନ ପ୍ରାର୍ଥନାଟି ଲେଖା ହଉଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ କରିବା। କିନ୍ତୁ ଏଠି କଣ ଲେଖା ହଉଛି? ଲେଖା ହେଇଛି ବିଶ୍ରାମ ପ୍ରାର୍ଥନା କରିବୁ, ନା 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 ନା, ଲେଖା ହଉଛି ତାଙ୍କ ନିମନ୍ତେ ପ୍ରଚୁର ଫଳ ଫଳିବାର। ପ୍ରଚୁର ଫଳ କଣ? କଣ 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 ଫଳ ଫଳ ଆଶା କରନ୍ତି ଆମେ ଜାଣିଛୁ। କଣ ସେ ଫଳ? ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ମୃଦୁତା, ଆତ୍ମସଂଯମ, ଏଇ ଯୋଉ 9ଟା ଫଳ। ଖାଲି ଅଳ୍ପ ଫଳ ନାହିଁ। ପ୍ରେମ ଯଦି ମୁଁ କରୁଛି, ଆହୁରି ବେଶୀ ପ୍ରେମ କରିବି। ନିଜକୁ ପଚାରେ, ଆଜି କଣ ବେଶୀ ପ୍ରେମ କରୁଛି? କେତେ ସୁନ୍ଦର ଲେଖା ହେଇଛି। ଆମ ପ୍ରେମ ଦେଖି କିଏ ଜାଣିବ ପ୍ରଭୁ ଆମେ ଯୀଶୁଙ୍କର? ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ତାପରେ କଣ ଲେଖା? ଆମ କାମ ଦେଖି ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଆମ କାମ, ଆମ ପ୍ରେମ ରୂପ କାମ ଦେଖିକିରି ଏ ଜଗତ ଜାଣୁ। ସବୁବେଳେ ଭାବେ ମୋ ପ୍ରିୟ ମାନେ, ପ୍ରଚୁର ଫଳ ଫଳିବାର ସମୟ ଆସେ। ଏ ଜଗତକୁ ଦେଖିବା, ଏ ଜଗତ ଅତି ଭୟଙ୍କର ଜଗତ। ଏ ଜଗତର ବିଭିନ୍ନ ପ୍ରକାର ଅନାଚାର, ବିଭିନ୍ନ ପ୍ରକାର ଦୁର୍ନୀତି ବିଭିନ୍ନ ଭରି ଅଛି। ଏ ସମସ୍ତ ଭିତରେ ଆମକୁ ପ୍ରଭୁଙ୍କର ଗୌରବିତ ଫଳ, ଏ ସମସ୍ତ ଭିତରେ ଆମକୁ ପ୍ରଭୁଙ୍କର ଆଲୋକ ପ୍ରଚୁର ରୂପେ ପ୍ରକାର, ଅଳ୍ପ ନାହିଁ, ମିଞ୍ଜି ମିଞ୍ଜି ଆଲୋକ ନାହିଁ, ବେଶୀ। ଲୋକମାନେ ଭୁଲିକି ଅନେଇବେ। ଯେତେବେଳେ ଗୋଟେ ଲାଇଟଟା ଯେତେବେଳେ କମ୍ ଜଳୁଥାଏ, ଏବେ ଆମକୁ ଆମ ଆଖି ଦୃଶ୍ୟମାନ ହୁଏ କି ନା? ନାଇଁ କି ନାହିଁ? ଯଦି ଛକ ପାଖରେ ମର୍କୁରୀ ଲାଇଟ୍ ଜଳୁଛି, ଆଖିରେ ଧରା ନାହିଁ। ଲାଇଟ୍ ଦେଖିଲୁ ବାପା। ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଅବିକା ସମୟ ଆସିଛି ଯେତେବେଳେ ଆମ ପ୍ରଭୁ ପ୍ରଚୁର ଫଳ ଫଳିବା, ପ୍ରଚୁର ଫଳ ଫଳି ତାଙ୍କର ଗୌରବର ଜୀବନ୍ତ ସାକ୍ଷ୍ୟ ବହନ କରିବା। ଆମେ ଯିଏ ଯୋଉଠି ଥାଉ, ଅଫିସରେ ଥାଉ, ସ୍କୁଲରେ ଥାଉ, ଘରେ ଥାଉ, ଯୋଉଠି ଥାଉ, ମୋ ପ୍ରିୟ ମାନେ, ମନେ ରଖିବା ଯେ ଆମେ ପ୍ରଚୁର ଫଳିବା। ପ୍ରେମ କରୁଛୁ ଆମେ, କିନ୍ତୁ ଟିକେ ଅଳ୍ପ ପ୍ରେମ କରୁଛୁ। ବେଳେ ସ୍ୱାର୍ଥ ପ୍ରେମ ହେଇଯାଉଛି। ବେଳେବେଳେ ଆନନ୍ଦ କରୁଛି, ଯଦି ମୋର ଆଜି ଭଲ ହେଇଛି ଆନନ୍ଦ କରି, ଆଜି ପରର ଆନନ୍ଦରେ ମୁଁ ଆନନ୍ଦ କରିପାରୁଛି। ଦୀର୍ଘ ସହିଷ୍ଣୁତା, ଯଦି କିଏ କ'ଣ କହିଦେଲା ମାନେ ସାଙ୍ଗେ ସାଙ୍ଗେ ମୋର ମୁହଁରୁ ରିଆକ୍ସନ ବାହାରୁଛି, ମୁଁ କ'ଣ କ'ଣ କରିଦେଉଛି ବିଭିନ୍ନ ପ୍ରକାର ଭାବରେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ଏଇ ଭୟଙ୍କର ଜଗତରେ ସମୟ ଆସି ଯେ ପ୍ରଭୁଙ୍କର ସେ ଗୌରବର ସାକ୍ଷ୍ୟ ଗ୍ରହଣ କରିବା, ଗୌରବରେ ପ୍ରଚୁର ଫଳ ଫଳିବା, ଆତ୍ମସମର୍ପଣ କରିବା ଏବଂ ଗୋଟିଏ ଲକ୍ଷ୍ୟ ରହିବ, ମୋ ଜଗତରେ ଆଉ କିଛି ଦରକାର ନାହିଁ, ମୁଁ ପ୍ରଭୁଙ୍କୁ ପାଇଛି। ମୋ ଜଗତରେ ଅଛି, ସବୁ କାମ କରୁଛି, ବସିଛି, ଘରେ ବସିଛି, କିନ୍ତୁ ମୋର ମନ ଅଛି, ହଁ, ପ୍ରଭୁ। ଅଫିସରେ ବସିଛି, କାମ କରୁଛି, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଘରେ ଯାଇକି ଚିକେନ ଚାଲିଗଲେ, ଆମ କିଚେନରେ ମା ମାନେ ଅଛନ୍ତି, ରନ୍ଧାରନ୍ଧି କରୁଛନ୍ତି, କ'ଣ ଇଏ ଶାଗ କାଟୁଛନ୍ତି, ମାଂସ ତରକାରୀ କରୁଛନ୍ତି, କିନ୍ତୁ ଆମ ମୋର କ'ଣ ବାହାରୁଛି? ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଯେଉଁ ରାନ୍ଧି ଜିନିଷ ରାନ୍ଧିଛି, ମୋତେ ଆଶୀର୍ବାଦ କର। ହେଲେ ମୁଁ ଖାଇବିନି, ଅନ୍ୟମାନେ ଯଦି ଆସିବେ ସେମାନଙ୍କୁ ଖାଇବି। ଯଦି ମନେକର ଘରେ ଉଠିଲି, ସାଙ୍ଗେ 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 ବସିବୁଛି, ଯୁଆଡ଼େ ଯିବି ମୋ ପ୍ରଭୁଙ୍କର ସେ ଉଜ୍ଜଳ ପ୍ରତିମୂର୍ତ୍ତି ରହିବ। ଆମ ପ୍ରିୟ ଭାଇମାନେ, ପ୍ରଭୁ ଆମ ସମସ୍ତ ଆଶୀର୍ବାଦ କରନ୍ତୁ। ତିନୋଟି ପ୍ରଶ୍ନ ଆମ ଆଗରେ, ତିନୋଟି ପ୍ରଶ୍ନ। କ'ଣ ସେ ପ୍ରଶ୍ନ? ପ୍ରଚୁର ଫଳ ଫଳି ପ୍ରଭୁଙ୍କର ଆଲୋକ ପ୍ରକାଶ କରିବାର ସମୟ ଆସିଛି। ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। କିନ୍ତୁ ଆମେ ନିଜେ ପଚାରିବା, ମୁଁ ଆଜି ପ୍ରଭୁଙ୍କର ପ୍ରଚୁର ଫଳ ଫଳିପାରିଛି? ଯଦି ଫଳ ଫଳି ପାରୁନି, ତାହେଲେ ପାଉଲ କ'ଣ କଲେ? ସେଇ ଆମକୁ ଷ୍ଟେପ୍ ସବୁ କହିଦେଲେ। ମୋ ପ୍ରିୟ ପିଲାମାନେ, ମୋ ଭାଇ ଭଉଣୀମାନେ, ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ପ୍ରଭୁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ, ତାହେଲେ ପ୍ରଭୁ ତୁମକୁ ୟୁଜ୍ କରିବେ। ଦ୍ୱିତୀୟ ପ୍ରଶ୍ନ କ'ଣ? ପ୍ରଚୁର ଫଳ ଫଳିବା। ଖାଲି ଆଲୋକ ପ୍ରକାଶ, ପ୍ରଚୁର ଫଳ ଫଳି ତା ଗୌରବର ସାକ୍ଷ୍ୟ ବହନ କରିବା। ଯୁଆଡ଼େ ଯିବା, ଅଫିସରେ ଥାଉ, ଘରେ ଥାଉ, ଯିଏ ଆମ ଘରେ କାମ କରୁଛି, ସେ ଯେତେବେଳେ ଆମ ସାଙ୍ଗେ କଥା କହୁଛି ନା, ମୁଁ ସେ ପରିବାରରେ, ସେ ପରିବାର ମୁଁ କାମ କରୁଛି ଆଜ୍ଞା, ସେ ପରିବାର ଭିନ୍ନ, ସେ ମା ମାନେ କଥାବାର୍ତ୍ତା ଭିନ୍ନ, ସେ ଭାଇମାନେ କଥାବାର୍ତ୍ତା ଭିନ୍ନ, ସେମାନେ ଭିନ୍ନ ଆଜ୍ଞା। ତାଙ୍କ ଜୀବନରେ ମୁଁ ଅଲଗା ପ୍ରକାର ପ୍ରେମ ଦେଖିପାରୁଛି। ସେମାନେ ବହୁତ ସହିଷ୍ଣୁ ଆଜ୍ଞା। ହଁ, ମୋ ପ୍ରିୟ ଭାଇମାନେ, ଆଜି ମନେ ରଖିଥିବା ଯେ ପ୍ରତି ପଦକ୍ଷେପରେ ଲୋକମାନେ ଆମକୁ ଲକ୍ଷ୍ୟ କରନ୍ତି। ଆମର ସିନା ଦିଟା ଚକ୍ଷୁ ଆମ ଲକ୍ଷ୍ୟ କରେ, କିନ୍ତୁ ହଜାର ଚକ୍ଷୁ ଆମକୁ ଲକ୍ଷ୍ୟ କରୁଛି। କ'ଣ ଲକ୍ଷ୍ୟ କରୁଛି? ଏଇମାନେ ଖ୍ରୀଷ୍ଟିଆନ, ଏମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀ, ଆଙ୍କ ଜୀବନରେ ଜଣେ ଖ୍ରୀଷ୍ଟଙ୍କୁ ଦେଖିବା। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପ୍ରଭୁଙ୍କର ଆଗମନ ସନ୍ନିକଟେ ଆସୁଛି, ସେତେବେଳେ ଆମେ ଅଧିକରୁ ଅଧିକ ସହଭାଗିତାରେ ଥାଇକିରି ପ୍ରାର୍ଥନା ଧନ୍ୟବାଦରେ ବଢ଼ିଯିବା। ଯଦ୍ୱାରା କ'ଣ କରିବା ଆମେ? ଆମେ ଯୁଆଡ଼େ ଯିବା, ପ୍ରଭୁଙ୍କର ସେ ଉଜ୍ଜଳ ସାକ୍ଷ୍ୟ ବହନ କରିବା। ପ୍ରଭୁ ଆମେ ଦୟା କରନ୍ତୁ, ସେଇ ପଦ ଆମ ଜୀବନରେ ଆଜି ଜୀବନ୍ତ ହେଇଯାଉ। ସେଇପାଇଁ ପ୍ରଭୁ କହିଥିଲେ କ'ଣ ପାଇଁ ସବୁ ବିଷୟ କହିଲେ, ଶୋକାତୁର କିଏ ଧନ୍ୟ, ସମସ୍ତ ବିଷୟ କହିଦେଲେ। ଏବଂ ତାପରେ ତିନିଟା ବିଷୟ ଆଡ୍ କରୁଛନ୍ତି, ହେ ମୋର ପିଲାମାନେ ମନ ରଖିଥିବ, ଏ ସମସ୍ତ ବିଷୟ କହିଲି, କିନ୍ତୁ ତୁମମାନଙ୍କ ଜୀବନ ମୋର ଆଲୋକ ପ୍ରକାଶ କରେ। ଆମ ପ୍ରଭୁ କଥା ଅନ୍ୟାୟକାରୀ ପରମେଶ୍ୱର ନୁହନ୍ତି। ସେ କ'ଣ କହିଲେ କେତେ ସୁନ୍ଦର, ମୁଁ ଜଗତର ଜ୍ୟୋତି। ଏବଂ ଆଗରେ ଯାଏ କ'ଣ କହିଲେ, ତୁମମାନେ ଜଗତର ଜ୍ୟୋତି। ଯଦି ପ୍ରଭୁ କହିଲେ ମୁଁ ଜଗତର ଜ୍ୟୋତି, ତାହେଲେ ଆମେ ବୋଧେ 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 ଆମେ ଟିକେ ଅଧା ରହିଥାନ୍ତା। ପ୍ରଭୁ କହିଲେ ମୁଁ ଜଗତର ଜ୍ୟୋତି, ଯିଏ ମୋ ଠାରେ ବିଶ୍ୱାସ କରେ, ଯିଏ ମୋ ଜୀବନ ବା ମୋ ଜୀବନକୁ ମତେ ଅନେଇ ଜୀବନ କାଟିବ, ସେ କ'ଣ କରିବ? କେବେ ଅନ୍ଧକାରରେ ଭ୍ରମଣ କରିବନି, କେବେ ବି ନାହିଁ, କେବେ ବି। ସେଥିପାଇଁ ପ୍ରଭୁ କହିଲେ ମୁଁ ଜଗତର ଜ୍ୟୋତି, ତୁମମାନେ ଜଗତର ଜ୍ୟୋତି। ଯଦି ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ କହନ୍ତି ଆମକୁ ଯେ ଆମେ ଜଗତର ଜ୍ୟୋତି, ଆମେ ସେ ଜ୍ୟୋତିକୁ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଅନ୍ୟମାନଙ୍କ ପ୍ରକାଶ କରିପାରୁଛୁ। ପ୍ରଭୁ ଆମେ ସମସ୍ତଙ୍କୁ ଦୟା କରନ୍ତୁ। ଆମେ ସମସ୍ତେ ନିଜକୁ ପ୍ରଭୁଟା ସମର୍ପିବା ଏବଂ ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋତେ ଦୟା କର, ତୁମେ ମୋ ଜୀବନକୁ ନିଅ, ସମ୍ପୂର୍ଣ୍ଣ ଭାବରେ ଧୋଇ ମାଜି ପରିଷ୍କାର କରି ତୁମ ଆତ୍ମାରେ ଭରପୁର କରି ତୁମରି ଗୌରବରେ ଛିଡ଼ା, ଯେପରି ମୁଁ ତୁମ ଆଲୋକ ପ୍ରକାଶ କରି ଏବଂ ସେଇ ଆଲୋକର ସେ ସତ୍ୟଙ୍କ ଆଲୋକ ଅନ୍ୟମାନେ ଦେଖି ପ୍ରଭୁଙ୍କର ଗୌରବ କରି ପ୍ରଭୁ ସମସ୍ତ ଆଶୀର୍ବାଦ କରନ୍ତୁ। ଟିକେ ଆମେ ସମସ୍ତ ପ୍ରାର୍ଥନା କରିବା। Hallelujah. Praise the Lord. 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 Hallelujah. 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 Oh, praise the Lord. Praise the Lord. Praise the Lord. Praise the Lord. খুব ধন্যবাদ রুচি, ତୁମର ଅନୁଗ୍ରହ, ତୁମ ଦୟା ପାଇଁ ପ୍ରଚୁର। ତୁମେ ସୁଯୋଗ ସୃଷ୍ଟି କରିଦେଲ, ଆମେ ତୁମ ଚରଣ କୂଳକୁ ଆସିଲୁ ଏବଂ ତୁମ ଗୁରୁତ୍ୱ କଲୁ, ତୁମ ଗୀତ ଗାଇଲୁ, ତୁମ ପ୍ରଶଂସା କଲୁ ଏବଂ ତୁମ ବାକ୍ୟରେ ପରମେଶ୍ୱର ତୁ ଆମ ସମସ୍ତଙ୍କ ସହିତ କଥା କହିଲୁ। ତୁ ଆମ ସମସ୍ତଙ୍କୁ ଦୟା କର, ପ୍ରତି ଜଣ ପ୍ରତି ଜଣକୁ ତୁମେ ଓ ପ୍ରଭୁ ତୁମେ ସ୍ପର୍ଶ କର, ପ୍ରତିଦିନ ଜୀବନ କଣ୍ଟ୍ରୋଲ ତୁମେ ନିଅ ପ୍ରଭୁ, ପ୍ରତି ଜଣକୁ ତୁମେ ବଦଳାଇ ଦିଅ। ତୁମ ଦାସ ପାଉଲ କେତେ ସୁନ୍ଦର କହିବ, ପୁରାତନ ବିଷୟ ଆଉ କିଛି ନାହିଁ, ଆଉ ଦେଖ ଦେଖ ସବୁ ନୂଆ ହେଇଛି ପ୍ରଭୁ। ତୁମେ ଦୟା କର ପ୍ରଭୁ, ଆମ ସମସ୍ତଙ୍କୁ ନୂଆ କରିଦିଅ ପ୍ରଭୁ। ଆମ ସମସ୍ତଙ୍କ ନୂତନ ସୃଷ୍ଟି ହେବାର ବହୁତ ଇଚ୍ଛା ଅଛି, କିନ୍ତୁ ଆମ ଜୀବନ ହେବାର କିଛି ଦୁର୍ବଳତା ଅଛି, ଆମ ହୃଦୟରେ ଯାହା ଯାହା କିଛି ଦୁର୍ବଳତା ସବୁ ତୁମେ ପରିଷ୍କାର କରିଦିଅ, ଆମ ଦୁର୍ବଳତା ସବୁ ନେଇଯାଅ ପ୍ରଭୁ, ଆମ ନୂଆ ସୃଷ୍ଟି କରି ତୁମେ ତୁମ ପ୍ରଭୁ ଯାହା ଆମ ପ୍ରଦାନ କର। ଧନ୍ୟବାଦ, ସୁନ୍ଦର ସୁଯୋଗ ଦେଲା ପାଇଁ, ମୋଟା ବଢ଼ିଆ ପାଇଁ ଧନ୍ୟବାଦ ଅଛି। ବର୍ତ୍ତମାନ ଫେରିଯିବା ପ୍ରଭୁ, ତୁମେ ଦୟା କର ପ୍ରଭୁ, ଯେପରି ଆସନ୍ତା ସପ୍ତାହ ପ୍ରଭୁ, କେବଳ ଆସନ୍ତା ସପ୍ତାହ ନୁହେଁ, ରେଷ୍ଟ ଅଫ୍ the life ପ୍ରଭୁ, ଯେପରି ଆମେ ତୁମ ଗୌରବ ପ୍ରକାଶ କରିବୁ, ଆମେ ତୁମ ଆଲୋକ ପ୍ରକାଶ କରିବୁ ଏବଂ ତୁମ ଗୌରବର ଜୀବନ ସାକ୍ଷୀ। ଧନ୍ୟବାଦ ଅଛି, ସୁନ୍ଦର ସୁଯୋଗ ଦେଇ ପ୍ରଭୁ, ତୁମ ଆଗ ଅତି ସୈନିକ ପ୍ରଭୁ, ଆମ ସମସ୍ତଙ୍କୁ ଦୟା କର, ଯେପରି ଆମେ ନିଜେ ପ୍ରସ୍ତୁତ ହେବା ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ଅନ୍ଧକାରରେ ଅଛନ୍ତି, ବିଜାତି ଘର ଯେମିତି ତୁମର ସେମାନେ ପରିଚୟ ପାଇବେ, ତୁମ ଖଡ଼କୁ ଆସିବେ, ସେଇ ପାଇଁ ଆମେ ଆହୁରି ଭାବରେ ଜୀବନ କାଟିବା। ଓ ସେଇ ଆଉ ମାଗି ପ୍ରଭୁ ଯାହା ଆମ ପ୍ରଦାନ କର, ଏ ସମସ୍ତ ନିବେଦନ ନାଜରତୀୟ ପ୍ରିୟ ପ୍ରଶ୍ନ ମାଗିବି। ଠିକ, ଆମେ ଶେଷ ପ୍ରାର୍ଥନା କରିବା। ମୁଁ ଶେଷ ପ୍ରାର୍ଥନା ପୂର୍ବରୁ ଖାଲି ଗୋଟିଏ ଆପଣମାନଙ୍କ ପାଇଁ ଗୋଟେ ଜିନିଷଟା ଆଣିଥିଲି, ଯେଉଁଟାକି ମୁଁ ଟିକେ ପଢ଼ିବା ପାଇଁ ଭୁଲିଗଲି। ସେଇଟା ହେଉଛି ଆମେ ସମସ୍ତେ ଟିକେ ମନ ଦେଇ ଶୁଣିବା, ଭାରି ଭଲ ଲାଗିଲା। ମୁଁ ସେଇଟା ଟିକେ ସମୟ ଇଏ କରିବି। ଭାରି ସୁନ୍ଦର ଲେଖା ହେଉଛି ଖଣ୍ଡିତ ସଡ଼କ। ଆପଣ ଖଣ୍ଡିତ ସଡ଼କ ଗୋଟେ ରଖି ଭାରି ସୁନ୍ଦର ଲେଖା, ସେଠି ଲେଖା ହେଉଛି, ପାଠକ ତୁମର ପରିଚୟ କ'ଣ? ତୁମେ ଯେତେବେଳେ ସ୍ୱର୍ଗସ୍ଥ ପିତାଙ୍କ ଛାମରେ ପ୍ରାର୍ଥନା ବା ପ୍ରଶଂସା ଉତ୍ସବରେ ଯାଅ, ପିତା ତୁମକୁ ପ୍ରଥମେ ପରିଚୟ ପଚାରନ୍ତି। ବିନା ପରିଚୟରେ ସେଇ ସିଂହାସନ ନିକଟକୁ କାହାରି ଯିବାର କ୍ଷମତା। ତୁମେ କିପରି ପରିଚୟ ଦେବ? ତୁମ ବଂଶ ପରିଚୟ, ବିଦ୍ୟାବୁଦ୍ଧିର ପରିଚୟ ବା ପଦମର୍ଯ୍ୟାଦାର ପରିଚୟ କୌଣସି କାମରେ ଆସିବ। ସାଂସାରିକ ବା ମାଂସିକ ପରିଚୟ ସେଠି କେହି ପଚାରେନି। କେବଳ ଗୋଟିଏ ପରିଚୟ ସେଠି ସୁଗ୍ରାହ୍ୟ, ତାହା ଯୀଶୁଙ୍କ ନାମ। ତୁମେ ଯେବେ କହିବ ମୁଁ ଯୀଶୁଙ୍କ ରକ୍ତପୀତ ଦାସ ବା ଦାସୀ, ତାହାଙ୍କର ନାମରେ ଆସିଛି, ତେବେ କୃପା ସିଂହାସନ ପାଖକୁ ଯିବାର ପଥ ତୁମର ପଥ ସୁଗମ। ଅନ୍ୟ କୌଣସି ପରିଚୟ ତୁମକୁ ପିତାଙ୍କ ଛାମକୁ ନେଇପାରିବ। ଆଜି ଜଗତ ଏଇ ବିଷୟଟା ଭାରି ଭଲ ଲାଗିଲା ମୋତେ। ଆଜି ଜଗତ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଗୋଟିଏ ପ୍ରଶ୍ନ ପଚାରେ, କ'ଣ ସେଇଟା? ତୁମେ କିଏ? ବିଶ୍ୱ ବିଶ୍ୱାସର କଥା, କାର୍ଯ୍ୟ, ଚାଲିଚଳନ, ଜୀବନ ପ୍ରଣାଳୀ ଉଚ୍ଚ ସ୍ୱରରେ ସେଇ ପ୍ରଶ୍ନର ଉତ୍ତର ଦେଉଛି କି? ମୋ ଆଚାର ବ୍ୟବହାର, ମୋ ଜୀବନଯାପନ ପ୍ରଣାଳୀ ମୋର କି ପରିଚୟ ଦେଉଛି? ତୁମ ଆଚାର ବ୍ୟବହାର, ତୁମ ଜୀବନ ପ୍ରଣାଳୀ ତୁମର କି କି ପରିଚୟ ଦେଉଛି? ସଂସାର, ଧନ ଜନ, ବିଦ୍ୟା ବୁଦ୍ଧି, ବଂଶ ମର୍ଯ୍ୟାଦା, ପଦ ଗୌରବର ପରିଚୟ ଦେଉଛି କି ନା ଆମେ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ବନ୍ଧା ଦାସ ଦାସୀ, ଶିଷ୍ୟ ଶିଷ୍ୟା, ଏହି ପରିଚୟ ଦେଉଛି? ଆଜି ଆମେ ନିଜକୁ ପଚାରିବୁ, ମୁଁ କିଏ? ପିତା ଈଶ୍ୱରଙ୍କ ଛାମୁରେ ମୋ ପରିଚୟ କ'ଣ? ଯୀଶୁ ମୋତେ କି ନାମରେ ଜାଣନ୍ତି? ମୋ ଜୀବନ ଜଗତ ସମ୍ମୁଖରେ ମୋର କି ପରିଚୟ ଘୋଷଣା କରୁଛି? ପ୍ରଭୁ ସମସ୍ତ ଆଶୀର୍ବାଦ କରୁ। ବର୍ତ୍ତମାନ ଆମେ ପ୍ରଭୁ ପ୍ରାର୍ଥନା କରିବା, ତାପରେ ଶେଷ ପ୍ରାର୍ଥନା ଶେଷ କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜା, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ତୁମର ଇଚ୍ଛା ସଫଳ ହଉ। ଆଜି ଆମକୁ ଦୈନିକ ଆହାର ଦିଅ। ଆମର ଯେପରି ଯେତେ କ୍ଷମା କରିଅଛୁ, ଏବଂ ଆମର ଅପରାଧ କ୍ଷମା କର। ପରୀକ୍ଷାରେ ନ ଅନ୍ଧକାର ରକ୍ଷା କର। ଦୁରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହଉ। मेरे पिता परमेश्वर ପ୍ରେମ, ପବିତ୍ର ଅନୁଗ୍ରହ, ପବିତ୍ର ଆତ୍ମା ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଆମ ସମସ୍ତଙ୍କ ସହିତ ଥାଇ ଆଶୀର୍ବାଦ, ଉପକାର ଓ କଲ୍ୟାଣ କରନ୍ତୁ। Praise the Lord. Praise the Lord. Praise the Lord. ପ୍ରଭୁ ଆମ ସମସ୍ତଙ୍କୁ